नमस्कार दीदी, आपण एथरु केउ प्रकार रो ऑनलाइन सेवा को उपलब्ध कराउछंती? नमस्कार रोहन, एथरु मु तुमको विभिन्न प्रकार सिटीजन सेंट्रिक सर्विस जेपर के बैंकिंग सेवा, बीमा सुविधा, कास्ट सर्टिफिकेट जारी करिबा, रेसिडेंस सर्टिफिकेट इत्यादि विषय रे जणाइबा पई ऑनलाइन पोर्टल माध्यम रे जणाइबा को जाउछी। एहा बहुत मजादार जणा पडुची। दीदी, दयाकरि मते बतांतु कि मु एही सुविधा गुडी को किपरि व्यवहार करि परिबे? निश्चित रोहन, चलो विभिन्न प्रकार ए डिस्ट्रिक्ट सेवारु आरंभ करिबा, जेउथिरे कास्ट सर्टिफिकेट, रेसिडेंस सर्टिफिकेट एवं इनकम सर्टिफिकेट रो जारी हेबा सामिल रहिछि। नमस्कार गीता, मते मो कास्ट सर्टिफिकेट केमिति मिलिबो एहा विषय रे कोन आपण मते विस्तार भावरे जणैबे? हाँ बिल्कुल, कास्ट सर्टिफिकेट रो सुविधा भारत सरकार भारतीय संविधान अनुसारे विशिष्ट जाति बा उपजातिर भारतीय नागरिक मानकु विशेष योजना आउ आकर्षणीय विशेष योजनार लाभ पई उपलब्ध कराइथांती। कास्ट सर्टिफिकेट पत्र रो आवेदन पई आपण एही चरण गुड़ी को अनुसरण करंतु। प्रथमे ई आवेदन पत्र को डाउनलोड करंतु। एहा परे बिना कोनोसी भूलले समस्त जरूरी डिस्क्रिप्शन पूर्ण करंतु। एहा परे निज पाखरे थिबा जे कोनोसी नोटरी को एहा को दियंतु। आवेदन करिबा पूर्वरु समस्त विवरणी ठीक भाबरे पूर्ण होईछि कि नाही जांच करिनियंतु। कोण मते अप्लाई करबा सहित किछि डॉक्यूमेंट्स लगेबा दरकार? हाँ, आपण को कास्ट सर्टिफिकेट फॉर्म सहित एही डॉक्यूमेंट लगाइबा को हेबो। जे कोनसी एक परिचय पत्र जेपरि कि वोटर्स आईडी, पासपोर्ट, ड्राइवर्स लाइसेंस, आरएसपीवाई कार्ड, आधार कार्ड, सरकार बा अर्थ सरकारी संस्था गुडी का द्वारा जारी करा जायतिबा जे कोनसी परिचय पत्र, पैन कार्ड बा मनरेगा चाकरी कार्ड, जे कोनसी एक प्रमाण पत्र जेपरि कि वोटर आईडी, पासपोर्ट, ड्राइविंग लाइसेंस, आधार कार्ड, बिजुली बिल, पानी रो बिल 7/12 एवं 8A रो कॉपी किंबा भड़ार रसीद, टेलीफोन बिल, राशन कार्ड किंबा प्रॉपर्टी रो कॉपी, कास्ट सर्टिफिकेट पई एक एफिडेविट, आपणकर कोनोसी संपर्कियंकर कास्ट प्रूफ, आपणकर किंबा आपणक पितांकर प्राथमिक विद्यालय परित्याग प्रमाण पत्र रो कॉपी, आवेदक किंबा तंक पिता किंबा संपर्कियंक मध्यरु कहार जन्म प्रमाण पत्र रो कॉपी, गवर्नमेंट सर्विस रेकर्ड रो कॉपी जेउथिरे जाति बा आवेदकंकर पिता किंबा संपर्कियंकर सामुदायिक श्रेणीर डिटेल्स थिबो, सोशल जस्टिस द्वारा जारी करा जायथिबा एक जाति प्रमाण पत्र रो कागज, जांच समिति द्वारा जारी करा जायथिबा पिता बा संपर्कियंकर वैधता प्रमाण पत्र, राजस्व आलेख बा ग्राम पंचायतर आलेखर कॉपी, जातिर अधिसूचनार तारीखर पूर्वरु निवासर प्रमाण पत्र। कास्ट सर्टिफिकेट पई आमको कोन किछि एप्लीकेशन फीस मध्ये जमा करबा को हेबो? ना बिल्कुल नुहे। निवास प्रमाण पत्र पई एप्लीकेशन पूर्ण करिवार प्रोसीजर कोन? निवास प्रमाण पत्र पई एप्लीकेशन रो विधि ठीक सही परी जेपरी कास्ट सर्टिफिकेट जारी करिवा पई होई थाए। एही मामला रे क्यों डॉक्यूमेंट रो आवश्यकता होई थाए? जेउ डॉक्यूमेंट आपण को निवास प्रमाण पत्र रो आवेदन रो सहित लगाइबार आवश्यकता रही छि ताहा निम्न रे दिया जाई छि, वोटर आईडी कार्ड, पैन कार्ड, पासपोर्ट, ड्राइविंग लाइसेंस किंबा आधार कार्ड, एहा मध्यरु जे कोनोसी एक प्रमाण पत्र। ध्यान दियंतु कि एप्लिकेंट का नाम, एप्लीकेशन एवं आधार कार्ड दुईटी रे एक प्रकार होइथिबा आवश्यक। निर्धारित परफॉर्मारे सेल्फ डिक्लेरेशन रा आवश्यकता रहिछि। 18 वर्षरु कम वयसर पिलांक मामला रे कोनोसी वयस्कर सेल्फ डिक्लेरेशन रा आवश्यकता रहिथाय। एप्लीकेशन जमा करिबाकु
ବା ତାର ସତ୍ୟତା ଭେରିଫିକେସନ୍ ବା ଯାଞ୍ଚ ସମୟରେ ଫଟୋ ୱେବ୍ କ୍ୟାମେରାରେ ନିଆଯିବ। ଆପ୍ଲିକାଣ୍ଟଙ୍କର ଫଟୋ ଆଧାର କାର୍ଡର ଫଟୋ ସହିତ ମେଳ ଖାଇବା ଆବଶ୍ୟକ। ଆପଣଙ୍କର ପ୍ରେଜେଣ୍ଟ ରେସିଡେନ୍ସିଆଲ ପ୍ରୁଫ୍ ମଧ୍ୟରୁ ଯେକୌଣସି ଗୋଟିଏ ଯାହା ପୂର୍ବରୁ କୁହାଯାଇଛି। ଜନ୍ମତିଥିର ପ୍ରୁଫ୍ ଯେପରିକି ବର୍ଥ ସାର୍ଟିଫିକେଟ୍, ସ୍କୁଲ ସାର୍ଟିଫିକେଟ୍, ପାସ୍ପୋର୍ଟ। 3 ବର୍ଷରୁ ଲଗାତାର ଦିଲ୍ଲୀରେ ରହିବାର ପ୍ରୁଫ୍ ଯେପରିକି ଏଜୁକେସନାଲ ସାର୍ଟିଫିକେଟ୍, ବିଜୁଳିର ବିଲ୍, ଘରର ଟ୍ୟାକ୍ସ, ପାଣିର ବିଲ୍ ଆଦି। ଧ୍ୟାନ ଦିଅନ୍ତୁ, ଏହା ଜାଣିନେବା ଜରୁରୀ କି ସମସ୍ତ ଡକ୍ୟୁମେଣ୍ଟସ୍ ଗେଜେଟେଡ୍ ଅଫିସରଙ୍କ ଦ୍ୱାରା ପ୍ରମାଣିତ ହେବା ଦରକାର। ଆପଣଙ୍କୁ ତାଙ୍କର ଆଇ କାର୍ଡର କପି ଓ ଫୋନ୍ ନମ୍ବର ମଧ୍ୟ ସାଥିରେ ଲଗାଇବା ଦରକାର। କ'ଣ ଏହି ସାର୍ଟିଫିକେଟ୍ ପାଇଁ ଆପ୍ଲିକେସନ୍ ଫିସ୍ ଦରକାର ହେବ? ନା, ଏହି ଶୁଳ୍କ ବିଲକୁଲ ମାଗଣା। ଶେଷରେ ଏହି ସାର୍ଟିଫିକେଟ୍କୁ ଇସ୍ୟୁ କରିବାକୁ କେତେ ସମୟ ଲାଗିଯାଏ? ଅଧିକ ନୁହେଁ, ରେସିଡେନ୍ସ ସାର୍ଟିଫିକେଟ୍ 14 ଦିନ ମଧ୍ୟରେ ଇସ୍ୟୁ ହୋଇଯାଇଥାଏ। ଓହୋ, ଇଏ ତ ଭଲ କଥା। ଏହା ଛଡ଼ା ମଧ୍ୟ କୌଣସି ଅନ୍ୟ ମହତ୍ତ୍ୱପୂର୍ଣ୍ଣ ପ୍ରମାଣପତ୍ର ରହିଛି ଯାହାର ଜ୍ଞାନ ଆମକୁ ହେବା ଦରକାର? ହଁ, ଅଛି ନା। ଆମକୁ ଇନକମ୍ ସାର୍ଟିଫିକେଟ୍ ବିଷୟରେ ମଧ୍ୟ ଜାଗରୁକ ହେବା ଦରକାର, ଯାହାକି ସମସ୍ତ ସ୍ରୋତରୁ ପାରିବାରିକ ଆୟ ଅନୁସାରେ ଆଧାରିତ ହୋଇଥାଏ। ଏହାର ଆପ୍ଲିକେସନର ପ୍ରକ୍ରିୟା କାଷ୍ଟ ସାର୍ଟିଫିକେଟ୍ ବା ରେସିଡେନ୍ସ ସାର୍ଟିଫିକେଟ୍ ଭଳି ହିଁ ହୋଇଥାଏ, ଯେପରିକି ଆମେ ଏବେ ଚର୍ଚ୍ଚା କରିଲୁ। କିନ୍ତୁ ଫର୍କ କେବଳ ଏତିକି ଯେ ଏହି ସେବା ଚାର୍ଜେବଲ୍। ଇନକମ୍ ସାର୍ଟିଫିକେଟ୍ର ଆପ୍ଲିକେସନର ଫିସ୍ କେତେ? କେବଳ 30 ଟଙ୍କା। ବାଃ, ଇଏ ତ ଶସ୍ତା। ଆଉ ଇନକମ୍ ସାର୍ଟିଫିକେଟ୍ କେତେ ଦିନରେ ମିଳିଯାଏ? ଅଧିକ ନୁହେଁ, ଦିଆଯାଇଥିବା ଆପ୍ଲିକେସନର ଭେରିଫିକେସନ ପରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ 7 ଦିନ ମଧ୍ୟରେ ହିଁ ମିଳିଯିବ। ମୁଁ ଭୋଟର ଆଇଡି ପାଇଁ କେମିତି ଭାବରେ ଆପ୍ଲାଏ କରିପାରିବି? ଭୋଟର ଆଇଡି ପାଇଁ ଆପଣଙ୍କୁ ଆପ୍ଲିକେସନ ଫର୍ମ 6 ପୂରଣ କରିବା ଦରକାର। ଆବେଦନ ଆକ୍ସେପ୍ଟ ହେବା ପରେ ଆପଣଙ୍କ ନାମ ଭୋଟର ଲିଷ୍ଟରେ ଯୋଡ଼ି ଦିଆଯିବ। ଆମେ କ'ଣ ଭୋଟର ଆଇଡି ପାଇଁ ଅନ୍ଲାଇନ୍ରେ ବି ଆପ୍ଲାଏ କରିପାରିବୁ? ହଁ, ନିଶ୍ଚୟ। ବସ୍ କିଛି ସରଳ ଷ୍ଟେପ୍ସକୁ ପୂରଣ କରିବାକୁ ହେବ। ଷ୍ଟେପ୍ 1, ଭାରତର ନିର୍ବାଚନ ଆୟୋଗଙ୍କ ଅଧିକାରୀଙ୍କ ୱେବ୍‌ସାଇଟ୍‌କୁ ଯାଆନ୍ତୁ। ଷ୍ଟେପ୍ 2, ତାପରେ ଜାତୀୟ ଭୋଟର ସର୍ଭିସ୍ ପୋର୍ଟାଲରେ କ୍ଲିକ୍ କରନ୍ତୁ। ଷ୍ଟେପ୍ 3, ପୁଣି ଆପ୍ଲାଏ ଅନ୍ଲାଇନ୍ ଫର୍ ରେଜିଷ୍ଟ୍ରେସନ୍ ଅଫ୍ ନ୍ୟୁ ଭୋଟର୍ସରେ କ୍ଲିକ୍ କରନ୍ତୁ। ଷ୍ଟେପ୍ 4, ଡିଟେଲ୍ସ ପୂର୍ଣ୍ଣ କରନ୍ତୁ ଆଉ ଡକ୍ୟୁମେଣ୍ଟ ଅପଲୋଡ୍ କରନ୍ତୁ। ଷ୍ଟେପ୍ 5, ପୁଣି ଶେଷରେ ସବ୍‌ମିଟ୍‌ରେ କ୍ଲିକ୍ କରନ୍ତୁ। ସବ୍‌ମିଟ୍ ଉପରେ କ୍ଲିକ୍ କରି ଆପଣଙ୍କ ରେଜିଷ୍ଟର୍ଡ ଇମେଲରେ ଏକ ପର୍ସନାଲ ଭୋଟର ଆଇଡି ଲିଙ୍କ୍ ଆସିବ। ସେହି ଲିଙ୍କ୍‌ରୁ ଆପଣ ନିଜର ଭୋଟର ଆଇଡି ଆପ୍ଲିକେସନର ଷ୍ଟାଟସ୍ ଜାଣିପାରିବେ। ଆବେଦନ କରିବା ପରେ କେତେ ଦିନ ପରେ ମୋତେ ମୋର ଭୋଟର ଆଇଡି ମିଳିଯିବ? ଆପଣ ନିଜର ଆବେଦନ ତାରିଖରୁ 1 ମାସ ଭିତରେ ନିଜ ଭୋଟର ଆଇଡି ପତ୍ର ପାଇପାରିବେ। ଭୋଟର ଆଇଡିର ଆବେଦନ ପାଇଁ ଆମକୁ କେଉଁ କେଉଁ ଡକ୍ୟୁମେଣ୍ଟର ଦରକାର ପଡ଼ିବ? ଏଥିପାଇଁ ଆପଣଙ୍କୁ ଗୋଟିଏ ପାସ୍ପୋର୍ଟ ସାଇଜ୍ର ଫଟୋ, ଗୋଟିଏ ଆଇଡେଣ୍ଟିଟି ପ୍ରୁଫ୍ ଏବଂ ଗୋଟିଏ ଆଡ୍ରେସ୍ ପ୍ରୁଫ୍ର ଦରକାର ହେବ। ମୁଁ ଡିଜିଟାଲ ଲକର୍ସ ବିଷୟରେ ବି ଶୁଣିଛି, କ'ଣ ଆପଣ ଆମକୁ ତାର ଲାଭ ବିଷୟରେ କହିପାରିବେ? ହଁ, ନିଶ୍ଚୟ। ଡିଜିଟାଲ ଲକର୍ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଡକ୍ୟୁମେଣ୍ଟ ମାଧ୍ୟମରେ ଆକ୍ସେସ୍ କରିବା ପାଇଁ ଗୋଟିଏ ସୁରକ୍ଷିତ ମାଧ୍ୟମ। ଏହାକୁ ଆଧାର ଦ୍ୱାରା ପ୍ରଦାନ କରାଯାଇଥିବା ପ୍ରାମାଣିକତା ସେବାଗୁଡ଼ିକର ଉପଯୋଗ କରାଯାଏ। ଏହା ଭୌତିକ ତଥ୍ୟ ଉପଯୋଗକୁ ସମାପ୍ତ କରିଥାଏ ଏବଂ ସରକାରୀ ସଂସ୍ଥାଗୁଡ଼ିକରେ ଭେରିଫାଇଡ୍ ଇଲେକ୍ଟ୍ରୋନିକ୍ସ ଡକ୍ୟୁମେଣ୍ଟସ୍ ସହଜ କରିବା ଦିଗରେ ସକ୍ଷମ କରିଥାଏ। ଏହା ନାଗରିକଙ୍କ ପାଇଁ ସମର୍ପିତ ବ୍ୟକ୍ତିଗତ ଇ ଷ୍ଟୋରେଜ୍ ସ୍ଥାନ ପ୍ରଦାନ କରିଥାଏ, ଯାହା ତାଙ୍କ ଆଧାର ସଂଖ୍ୟା ସହିତ ଜଡ଼ିତ ହୋଇଥାଏ। ଏହା ସରକାରୀ ବିଭାଗ ଓ ସଂସ୍ଥାନରେ କାଗଜରେ କାର୍ଯ୍ୟ ହେଉଥିବା କାରଣରୁ ହେଉଥିବା ଆଡମିନିଷ୍ଟ୍ରେଟିଭ୍ ଖର୍ଚ୍ଚକୁ କମ୍ କରିଥାଏ। ଏହା ସମୟ ଓ ଶ୍ରମକୁ ବଞ୍ଚାଏ, କାରଣ ଏହାଦ୍ୱାରା ଡକ୍ୟୁମେଣ୍ଟସ୍ କେଉଁଠି ବି ଏବଂ କେବେ ବି ବୈଦ୍ୟୁତିକ ଢଙ୍ଗରେ ବ୍ୟବହାର କରାଯାଇପାରେ। ଡିଜିଟାଲ ଲକର୍‌ରେ
ସାଇନ୍ ଅପ୍ କରିବା ପାଇଁ କେଉଁ କେଉଁ ଜିନିଷର ଦରକାର ପଡ଼େ? ଆପଣଙ୍କୁ ନିଜର ଆଧାର ସଂଖ୍ୟା ଏବଂ ତା ସହିତ ଜଡ଼ିତ ମୋବାଇଲ୍ ସଂଖ୍ୟାର ଆବଶ୍ୟକତା ରହିଛି। ଆମେ ଡିଜିଟାଲ ଲକର କେମିତି ତିଆରି କରିପାରିବୁ? ସାଇନ୍ ଅପ୍ ପାଇଁ ଡିଜିଟାଲ ଲକର ଅଫିସିଆଲ ୱେବସାଇଟକୁ ଆମକୁ ଯିବାକୁ ହେବ। ସାଇନ୍ ଅପ୍ ବଟନରେ କ୍ଲିକ୍ କରନ୍ତୁ। ଏହାପରେ ନିଜର ମୋବାଇଲ ନମ୍ବର ଦାଖଲ କରନ୍ତୁ ଏବଂ କଣ୍ଟିନ୍ୟୁ ବଟନକୁ ଟିପନ୍ତୁ। ନିଜ ମୋବାଇଲରେ ପ୍ରାପ୍ତ ହୋଇଥିବା ଓଟିପି ଦାଖଲ କରି ଭେରିଫାଇ ବଟନକୁ ଟିପନ୍ତୁ। ଏହାପରେ ନିଜ ୟୁଜର ନେମ୍ ଓ ପାସୱାର୍ଡକୁ ଦାଖଲ କରନ୍ତୁ ଏବଂ ସାଇନ୍ ଅପ୍ ବଟନକୁ କ୍ଲିକ୍ କରନ୍ତୁ। ନିଜ ଆଧାର ନମ୍ବର ଦାଖଲ କରନ୍ତୁ ଓ ସବମିଟ୍ ବଟନକୁ ଟିପନ୍ତୁ। ଓଟିପି ଦାଖଲ କରନ୍ତୁ ଓ ଭେରିଫାଇ ବଟନକୁ ଟିପନ୍ତୁ। ତାପରେ ଆପଣଙ୍କ ପାଖରେ ଥିବା ଡକ୍ୟୁମେଣ୍ଟସ୍କୁ ଅନ୍ଲାଇନ୍ରେ ଦେବା ପାଇଁ ଡ୍ୟାସ୍ବୋର୍ଡକୁ ଦେଖନ୍ତୁ। ଆପଣ ଯେକୌଣସି ଇମେଲ୍ ଆଇଡିରେ ନିଜର ଡକ୍ୟୁମେଣ୍ଟ ସେୟାର କରିପାରିବେ। ଆପଣ ଅପଲୋଡ କରାଯାଇଥିବା ଡକ୍ୟୁମେଣ୍ଟସ୍ରେ ଇ ସାଇନ୍ ମଧ୍ୟ କରିପାରିବେ, ଯାହାକି ଡକ୍ୟୁମେଣ୍ଟସ୍ରେ ଅଫିସିଆଲ ଡିଜିଟାଲ ହସ୍ତାକ୍ଷର ଭାବରେ ବ୍ୟବହାର କରାଯାଇପାରିବ। ବ୍ୟାଙ୍କିଂ ମଧ୍ୟ ଏକ ଜରୁରୀ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ। ଏହି ସର୍ଭିସ କଷ୍ଟମରକୁ ଫାଇନାନ୍ସିଆଲ ସର୍ଭିସ ଉପଲବ୍ଧ କରାଇଥାଏ, ଯାହାଦ୍ୱାରା ଲୋକମାନେ ନିଜ ଜୀବନକୁ ଉନ୍ନତ ଗଢୁଛନ୍ତି। ଆଜିକାଲି ବ୍ୟାଙ୍କର ସର୍ଭିସଗୁଡ଼ିକ ଆଡଭାନ୍ସ ହୋଇଯାଉଛି, ଯାହାକି କଷ୍ଟମରକୁ ଆଟ୍ରାକ୍ଟ କରିଥାଏ ଏବଂ ସାହାଯ୍ୟ ମଧ୍ୟ କରିଥାଏ। ଆପଣଙ୍କୁ ମାତ୍ର କିଛିଟା ସହଜ ଷ୍ଟେପ୍ସକୁ ଫଲୋ କରିବାକୁ ପଡ଼େ। ଷ୍ଟେପ୍ ୱାନ୍, ପ୍ରଥମେ ଆପଣଙ୍କୁ ସୁନିଶ୍ଚିତ କରିବାକୁ ହେବ କି ଆପଣ କେଉଁ ପ୍ରକାର ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ଯେପରିକି ସେଭିଂ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ କିମ୍ବା ରିକରିଂ ଆକାଉଣ୍ଟ। ଷ୍ଟେପ୍ ଟୁ, ଏହାପରେ ନିଜ ପସନ୍ଦର ଯେକୌଣସି ବ୍ୟାଙ୍କରେ ଯାଇ ବ୍ୟାଙ୍କ ଅଧିକାରୀଙ୍କ ସହିତ ଦେଖା କରନ୍ତୁ। ଷ୍ଟେପ୍ ଥ୍ରୀ, ଏହାପରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଇବା ପାଇଁ ଓପନିଂ ଫର୍ମ ପୂର୍ଣ୍ଣ କରନ୍ତୁ। ଷ୍ଟେପ୍ ଫୋର୍, ନିଜ ବ୍ୟାଙ୍କ ଆକାଉଣ୍ଟ ଖୋଲାଇବା ପାଇଁ ରେଫରେନ୍ସେସ୍ ଦିଅନ୍ତୁ। ଷ୍ଟେପ୍ ଫାଇଭ୍, ଏହାପରେ ଫର୍ମକୁ ଜରୁରୀ ଡକ୍ୟୁମେଣ୍ଟ ସହିତ ସବମିଟ୍ କରନ୍ତୁ। ଷ୍ଟେପ୍ ସିକ୍ସ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିବାର ଫର୍ମ ବ୍ୟାଙ୍କ ଅଧିକାରୀଙ୍କ ଦ୍ୱାରା ଭେରିଫାଇ କରାଯିବ। ଷ୍ଟେପ୍ ସେଭେନ୍, ଶେଷରେ ଆପଣଙ୍କୁ ନୂଆ ଖୋଲାଯାଇଥିବା ଆକାଉଣ୍ଟରେ ଇନିସିଆଲ ଆମାଉଣ୍ଟ ଜମା କରିବାକୁ ହେବ। ଷ୍ଟେପ୍ ଏଇଟ୍, ଅନ୍ତରେ ଆପଣ ନିଜର ଚେକ୍ବୁକ୍, ପାସ୍ବୁକ୍, ଡେବିଟ୍ କାର୍ଡ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଡିଟେଲ୍ସ ନେଇପାରିବେ। ଆପଣ କ'ଣ ବିସ୍ତୃତ ଭାବରେ ଜଣାଇପାରିବେ କି ଆମେ ଇଣ୍ଟରନେଟ୍ ବ୍ୟାଙ୍କିଂର ସୁବିଧା କିପରି ନେଇପାରିବୁ? ହଁ, ବିଲକୁଲ। ମାନିନିଅନ୍ତୁ କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ଆକାଉଣ୍ଟ ରହିଛି। ବର୍ତ୍ତମାନ ଏସ୍ବିଆଇର ଅନ୍ଲାଇନ୍ ଇଣ୍ଟରନେଟ୍ ବ୍ୟାଙ୍କିଂ ଆରମ୍ଭ କରିବା ପାଇଁ ପ୍ରଥମେ ଆପଣଙ୍କୁ ଏସ୍ବିଆଇର ବ୍ରାଞ୍ଚକୁ ଯିବାକୁ ପଡ଼ିବ ଏବଂ ଅନ୍ଲାଇନ୍ ଇଣ୍ଟରନେଟ୍ ବ୍ୟାଙ୍କିଂର ସୁବିଧା ପାଇଁ ରେଜିଷ୍ଟର କରିବାକୁ ହେବ। ଏହାପରେ ଆପଣଙ୍କୁ ପୋଷ୍ଟ ମାଧ୍ୟମରେ ଅନ୍ଲାଇନ୍ ଏସ୍ବିଆଇକୁ ପ୍ରଥମ ଥର ଲଗ୍ଇନ୍ କରିବା ପାଇଁ ବିବରଣୀ ମିଳିବ। ଏହାପରେ ଆପଣଙ୍କୁ ଏକ ନୂଆ ୟୁଜର ଆଇଡି, ନୂଆ ଲଗ୍ଇନ୍ ପାସୱାର୍ଡ ଏବଂ ପ୍ରୋଫାଇଲ୍ ପାସୱାର୍ଡ ପ୍ରସ୍ତୁତ କରିବାକୁ ହେବ। ଏହାପରେ ଅନ୍ଲାଇନ୍ ଏସ୍ବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂର ୱେବ୍ସାଇଟ୍ www.onlinesbi.com ଯାଆନ୍ତୁ ଏବଂ ଲଗ୍ଇନ୍ ବଟନ୍‌ରେ କ୍ଲିକ୍ କରନ୍ତୁ। କିଛି ନୂଆ ସୂଚନା ସହିତ ଏକ ନୂଆ ପେଜ୍ ଖୋଲିଯିବ। ଆପଣ ଏହି ମେସେଜେସ୍କୁ ଧ୍ୟାନପୂର୍ବକ ପଢ଼ନ୍ତୁ ଏବଂ ପୁଣି ଥରେ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ବଟନ୍‌ରେ କ୍ଲିକ୍ କରନ୍ତୁ। ପୁନର୍ବାର ଏକ ନୂଆ ପେଜ୍ ଖୋଲିଯିବ, ଯାହା ଉପରେ ଆପଣଙ୍କୁ ଏସ୍ବିଆଇ ଦ୍ୱାରା ପ୍ରୋଭାଇଡ୍ କରାଯାଇଥିବା ନିଜ ୟୁଜର୍ ନେମ୍ ଏବଂ ପାସୱାର୍ଡ ଦେବାକୁ ହେବ। ଏହାପରେ ଲଗ୍ଇନ୍ ବଟନ୍‌କୁ କ୍ଲିକ୍ କରନ୍ତୁ। ତାପରେ ଆପଣ ନିଜ ପସନ୍ଦର ୟୁଜର୍ ନେମ୍ ଏବଂ ପାସୱାର୍ଡ ପୁନର୍ବାର ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ସେଭ୍ କରନ୍ତୁ। ଏହା ସହ ଆପଣଙ୍କୁ ନିଜ ପସନ୍ଦର ପ୍ରୋଫାଇଲ୍ ପାସୱାର୍ଡ ପ୍ରସ୍ତୁତ କରିବା ବା ଏଣ୍ଟର କରିବାର ଆବଶ୍ୟକତା। ଏହି ପ୍ରକାରେ ଆପଣଙ୍କର ଅନ୍ଲାଇନ୍ ଇଣ୍ଟରନେଟ୍ ବ୍ୟାଙ୍କିଂ ସର୍ଭିସ୍ ଆକ୍ଟିଭେଟ୍ ହୋଇଯିବ। ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବିଷୟରେ, ମାନେ PMJDY ବିଷୟରେ ମଧ୍ୟ ଶୁଣିଥିବେ, ଯାହାକି ଫାଇନାନ୍ସିଆଲ ଇନ୍କ୍ଲୁଜନ୍ ପାଇଁ ଏକ ନ୍ୟାସନାଲ ମିଶନ। ଜନଧନ ଯୋଜନାର ଉପଯୋଗ କ'ଣ? ଜନଧନ ଯୋଜନା ଏହା ସୁନିଶ୍ଚିତ କରିଥାଏ କି ଆମକୁ ଶସ୍ତା ମାଧ୍ୟମ ଦ୍ୱାରା ଫାଇନାନ୍ସିଆଲ ସର୍ଭିସଗୁଡ଼ିକ ମିଳିପାରିବ, ଯେପରିକି ବ୍ୟାଙ୍କିଂ ସର୍ଭିସ, ସେଭିଂ ଏବଂ ଡିପୋଜିଟ୍ ଆକାଉଣ୍ଟ,
ପଠାଯାଇଥିବା ଟଙ୍କା, କ୍ରେଡିଟ୍, ବୀମା ଏବଂ ପେନ୍ସନ୍। କେଉଁ ବ୍ୟାଙ୍କରୁ ଆମକୁ ଏହି ସେବା ମିଳିପାରିବ? ଏଥିପାଇଁ ଆମେ ଯେକୌଣସି ବ୍ୟାଙ୍କର ବ୍ରାଞ୍ଚ ବା ବିଜନେସ୍ କରେସ୍ପଣ୍ଡେଣ୍ଟ ବା ବ୍ୟାଙ୍କ ମିତ୍ର ଆଉଟଲେଟ୍ରେ ଯାଇ ଜିରୋ ବାଲାନ୍ସର ଆକାଉଣ୍ଟ ଖୋଲିପାରିବା। ଯଦି ଆକାଉଣ୍ଟ ହୋଲ୍ଡର ଚେକ୍ ବୁକ୍ ନେବା ପାଇଁ ଚାହୁଁଥିବେ, ତେବେ ତାଙ୍କୁ ମିନିମମ୍ ବାଲାନ୍ସ କ୍ରାଇଟେରିଆ ପୂରା କରିବାକୁ ହେବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଅନ୍ତର୍ଗତ ଆକାଉଣ୍ଟ ଖୋଲିବା ପାଇଁ କେଉଁ ଜରୁରୀ ଡକୁମେଣ୍ଟର ଆବଶ୍ୟକତା ପଡ଼ିଥାଏ? ଆପଣଙ୍କୁ କେବଳ ଆଧାର ନମ୍ବରର ଆବଶ୍ୟକତା ରହିଛି। ଯଦି ଆପଣଙ୍କର ଆଡ୍ରେସ୍ ବଦଳି ଯାଇଛି, ତେବେ ପ୍ରେଜେଣ୍ଟ ଆଡ୍ରେସ୍ର ଏକ ସେଲ୍ଫ ସାର୍ଟିଫିକେସନ୍ ମଧ୍ୟ ପର୍ଯ୍ୟାପ୍ତ ହୋଇଥାଏ। ଯଦି ଆଧାର କାର୍ଡ ନଥାଏ, ତେବେ ଯେକୌଣସି ଅଫିସିଆଲି ଭ୍ୟାଲିଡ୍ ଡକୁମେଣ୍ଟର ଆବଶ୍ୟକତା ହେବ, ଯେପରିକି ଭୋଟର ଆଇଡି କାର୍ଡ, ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ, ପାସପୋର୍ଟ ଅଥବା ନରେଗା କାର୍ଡ। ଯଦି ଏହି କାଗଜପତ୍ରରେ ଆପଣଙ୍କର ଠିକଣା ରହିଛି, ତେବେ ଏହା ପରିଚୟ ଓ ଠିକଣା ଉଭୟରେ ପ୍ରମାଣ ଭାବରେ କାମ ଦେବ। ଏହି ଡକୁମେଣ୍ଟ ବଦଳରେ କ'ଣ ଅନ୍ୟ କୌଣସି ଡକୁମେଣ୍ଟ ମଧ୍ୟ ବ୍ୟବହାର କରାଯାଇପାରିବ? ଯଦି କାହା ପାଖରେ ଏହା ମଧ୍ୟରୁ କୌଣସି ଅଫିସିଆଲି ଭ୍ୟାଲିଡ୍ ଡକୁମେଣ୍ଟସ୍ ନାହିଁ, କିନ୍ତୁ ସେ ବ୍ୟାଙ୍କ ଦ୍ୱାରା ଲୋ ରିସ୍କର କ୍ୟାଟେଗୋରିରେ ରହିଛି, ତେବେ ସେ ନିମ୍ନରେ ଦିଆଯାଇଥିବା ଡକୁମେଣ୍ଟସ୍ ମଧ୍ୟରୁ ଯେକୌଣସି ଗୋଟିଏକୁ ସବମିଟ୍ କରି ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବ। ଯେପରିକି ସେଣ୍ଟ୍ରାଲ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ଷ୍ଟାଚ୍ୟୁଟୋରୀ ବା ରେଗୁଲେଟୋରୀ ଅଥରିଟିସ୍, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂସ୍, ସେଡ୍ୟୁଲ୍ଡ କମର୍ସିଆଲ ବ୍ୟାଙ୍କସ୍ ଏବଂ ପବ୍ଲିକ୍ ଫାଇନାନ୍ସିଆଲ ଅଥରିଟିସ୍ ଦ୍ୱାରା ଜାରି କିଆଯାଇଥିବା ଆପ୍ଲିକାଣ୍ଟଙ୍କର ଫଟୋ ଲଗାଯାଇଥିବା ଆଇଡେଣ୍ଟି କାର୍ଡ଼, ଗେଜେଟ୍ ଅଫିସରଙ୍କ ଦ୍ୱାରା ଏକ ଲେଟର ଯେଉଁଥିରେ ବ୍ୟକ୍ତିଙ୍କ ଫଟୋ ବିଧିବଦ୍ଧ ଭାବରେ ଆଟେଷ୍ଟେଡ୍ ହୋଇଥିବ। ଆପଣ କ'ଣ PMJDY ର ଯୋଜନାର ଲାଭ ବିଷୟରେ ଆମକୁ କହିପାରିବେ? ହଁ, ବିଲକୁଲ। ଏହି ଯୋଜନା ଜମାରାଶି ଉପରେ ସୁଧ ଉପଲବ୍ଧ କରାଇଥାଏ। 1,00,000 ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ବି ଦେଇଥାଏ। କୌଣସି ପ୍ରକାର ମିନିମମ୍ ବାଲାନ୍ସର ଆବଶ୍ୟକତା ହୋଇନଥାଏ। ଏହା 30,000 ଟଙ୍କାର ଜୀବନ ବୀମା ମଧ୍ୟ ଉପଲବ୍ଧ କରାଇଥାଏ, ଯାହାକି ଲାଭାର୍ଥୀଙ୍କ ମୃତ୍ୟୁ ପରେ ଯୋଗ୍ୟତାକୁ ପୂର୍ଣ୍ଣତା କରୁଥିବା ବ୍ୟକ୍ତିଙ୍କୁ ମିଳିଥାଏ। ଭାରତରେ ଯେକୌଣସି ସ୍ଥାନରେ ସହଜ ଉପାୟରେ ଟଙ୍କା ପଠାଯାଇପାରିବ। 5,000 ଟଙ୍କା ପର୍ଯ୍ୟନ୍ତର ଓଭରଡ୍ରାଫ୍ଟ ସୁବିଧା ପ୍ରତି ଘରର କେବଳ ଜଣେ ବ୍ୟକ୍ତିକୁ ଆକାଉଣ୍ଟରେ ମିଳିପାରିବ। ବିଶେଷ ଭାବରେ ଏହା ଘରର ମହିଳାଙ୍କୁ ମିଳିଥାଏ। ସରକାରୀ ଯୋଜନାର ଲାଭାର୍ଥୀଙ୍କୁ ଏହି ଆକାଉଣ୍ଟରେ ସିଧାସଳଖ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର ଦ୍ୱାରା ଲାଭ ମିଳିବ। 6 ମାସ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟରେ ସନ୍ତୋଷଜନକ ସଞ୍ଚାଳନ ପରେ ଓଭରଡ୍ରାଫ୍ଟର ସୁବିଧାର ଅନୁମତି ଦିଆଯିବ। ପେନ୍ସନ୍ ଓ ବୀମା ଉତ୍ପାଦକୁ ପାଇପାରିବ। PMJDY ର ମାଧ୍ୟମରେ ପର୍ସନାଲ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସର ଦାବାକୁ ସେତେବେଳେ ଉପଲବ୍ଧ କରାଯିବ ଯଦି ରୂପେ କାର୍ଡର ଧାରକ ଯେକୌଣସି ବ୍ୟାଙ୍କର ବ୍ରାଞ୍ଚ, ବ୍ୟାଙ୍କ ମିତ୍ର, ଏଟିଏମ୍, POS, ଇ-କମ୍ ଆଦି ଅତି କମ୍ରେ ଏକ ସଫଳ ଫିନାନ୍ସିଆଲ ବା ନନ୍ ଫିନାନ୍ସିଆଲ ନେବା ଦେବା ହୋଇଥିବ। ଏହିଭଳି ଭାବରେ ଲୋକମାନଙ୍କୁ ବୀମା ସୁବିଧା ବିଷୟରେ ଅବଗତ ହେବା ଉଚିତ। ଜୀବନ ବୀମା ପଲିସି ବୀମା କମ୍ପାନୀ ସହିତ ଏକ ପ୍ରକାର କଣ୍ଟ୍ରାକ୍ଟ ହୋଇଥାଏ। ପ୍ରିମିୟମ୍ ପେମେଣ୍ଟର ବଦଳରେ ବୀମା କମ୍ପାନୀ ବୀମାକୃତ ବ୍ୟକ୍ତିର ମୃତ୍ୟୁରେ ଲାଭାର୍ଥୀକୁ ଲମ୍ସମ୍ ପେମେଣ୍ଟ, ଯାହାକୁ ଡେଥ୍ ବେନିଫିଟ୍ ଭାବରେ ଦେଇଥାଏ। କ'ଣ ଏହି ସର୍ଭିସ୍ ଅନ୍ଲାଇନ୍ରେ ବି ଉପଲବ୍ଧ? ହଁ, ଏହାର ଅନ୍ଲାଇନ୍ ପୋର୍ଟାଲର ମାଧ୍ୟମରେ ମଧ୍ୟ ଜୀବନ ବୀମା ପଲିସି କିଣାଯାଇପାରିବ। ଆପଣ କ'ଣ ଅନ୍ଲାଇନ୍ ଜୀବନ ବୀମା ପଲିସି ପାଇବା ପାଇଁ ବିସ୍ତୃତ ଭାବରେ ମୋତେ ଜଣେଇ ପାରିବେ? ହଁ, ବିଲକୁଲ। ଏଲ୍ଆଇସିର ଇ ଟର୍ମ ପ୍ରାପ୍ତ କରିବା ପାଇଁ ଆପଣମାନଙ୍କୁ କିଛି ଷ୍ଟେପ୍ସକୁ ଫଲୋ କରିବାକୁ ହେବ। ଷ୍ଟେପ୍ 1, ସର୍ବପ୍ରଥମେ ଆପଣଙ୍କୁ www.licindia.in ରେ ଯିବାକୁ ହେବ। ଷ୍ଟେପ୍ 2, ବାଇ ଅନ୍ଲାଇନ୍ର ଚୟନ କରନ୍ତୁ ଏବଂ ଇ ଟର୍ମକୁ ଚୟନ କରନ୍ତୁ। ଏହାପରେ ନିଜର ସୁନିଶ୍ଚିତ ଧନରାଶି ଓ ପଲିସିର ଟର୍ମକୁ ଚୟନ କରନ୍ତୁ। ଧ୍ୟାନ ଦିଅନ୍ତୁ, ପଲିସି ଟର୍ମ ସେହି ଅବଧି ଯାହାପରେ ଆପଣ କଭର ଚାହୁଁଛନ୍ତି। ପଲିସି ହୋଲ୍ଡରଙ୍କର ଦୁର୍ଭାଗ୍ୟପୂର୍ଣ୍ଣ ଡେଥ୍ ପରେ
ବୀମା ରାଶିର ଉପଲବ୍ଧତା ନୋମିନିକୁ କରାଯିବ। ଏହାପରେ ଫର୍ମରେ କିଛି ବେସିକ୍ ଡିଟେଲ୍ସ ପୂର୍ଣ୍ଣ କରନ୍ତୁ, ଯେପରି ନାମ, ଏଜ୍, ଜେଣ୍ଡର, କ୍ୱାଲିଫିକେସନ ଆଦି। ଏହାପରେ ଏକ ପ୍ରିମିୟମ କ୍ୟାଲକୁଲେଟର ଚୟନ କରିବା ପ୍ୟାରାମିଟର ପାଇଁ ପ୍ରିମିୟମକୁ କ୍ୟାଲକୁଲେଟ୍ କରାଯିବ। ବୀମା କିସ୍ତି, ଏଜ୍, ଜେଣ୍ଡର, ଟର୍ମ, ଆସ୍ୟୁର୍ଡ ସମ୍, ହେଲ୍ଥ, ତମ୍ବାଖୁ ବ୍ୟବହାର ଉପରେ ନିର୍ଭର କରିବ। 50 ଲକ୍ଷରୁ ଅଧିକ ସୁନିଶ୍ଚିତ ରାଶି ଉପରେ ତମ୍ବାଖୁ ବ୍ୟବହାର କରୁନଥିବା ଉପଭୋକ୍ତାଙ୍କ ପାଇଁ ବୀମାର ପ୍ରିମିୟମ କମ୍ ରହିଛି। ଏହାପରେ ଆନୁଆଲ, ମନ୍ଥଲି, କ୍ୱାର୍ଟରଲି ବା ହାଫ୍ ଇୟରଲି ମଧ୍ୟରୁ କୌଣସି ଏକ ପ୍ରିମିୟମ ପେମେଣ୍ଟ ମୋଡ୍କୁ ଚୟନ କରନ୍ତୁ। www.licindia.inରେ ଅନ୍ଲାଇନ୍ ଫର୍ମ ବାହାରିବ ଏବଂ ଅନ୍ଲାଇନ୍ରେ ହିଁ ପ୍ରିମିୟମ ପେ କରନ୍ତୁ। ଷ୍ଟେପ୍ 8, ଅନ୍ଲାଇନ୍ ଦାଖଲ ପରେ ଇଲେକ୍ଟ୍ରୋନିକ୍ ରିସିପ୍ଟକୁ ନିଶ୍ଚିତ ଭାବରେ ରଖନ୍ତୁ। କଣ ସରକାରଙ୍କ ଦ୍ୱାରା କୌଣସି ଇନ୍ସୁରାନ୍ସ ସ୍କିମ୍ ପ୍ରୋଭାଇଡ୍ କରାଯାଇଛି କି? ହଁ, ସରକାର ତ ଅଟଳ ପେନ୍ସନ୍ ଯୋଜନାକୁ ପ୍ରୋଭାଇଡ୍ କରାଇଛନ୍ତି, ଯାହାଦ୍ୱାରା ଦୁର୍ବଳ ଶ୍ରେଣୀର ଲୋକେ ନିଜର ବୃଦ୍ଧ ବୟସ ପାଇଁ କିଛି ଆମାଉଣ୍ଟ ଜମା କରି ରଖିପାରିବେ ଏବଂ ନିଶ୍ଚିତ ମାସିକ ପେନ୍ସନ୍ ଟଙ୍କାକୁ ପାଇପାରିବେ। ଏହି ଯୋଜନାରେ ଗ୍ରାହକଙ୍କୁ 60 ବର୍ଷ ବୟସ ପରେ ତାଙ୍କର ଜମାରାଶି ଏବଂ ଅବଧିକୁ ଆଧାର କରି ନିରୂପିତ ପେନ୍ସନ୍ ଦିଆଯିବ। ଅଟଳ ପେନ୍ସନ୍ ଯୋଜନା ପାଇଁ ମୁଁ କେମିତି ଆପ୍ଲାଏ କରିପାରିବି? ଆପଣ ଏହି ଯୋଜନା ପାଇଁ ବ୍ୟାଙ୍କ ୱେବସାଇଟ୍ ଏବଂ ଅନ୍ୟ କେତେକ ୱେବସାଇଟ୍ରେ ଉପଲବ୍ଧ ସବସ୍କ୍ରାଇବ୍ ଫର୍ମ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଯେମିତିକି ଆପଣ ଯଦି ବ୍ୟାଙ୍କରେ ଆପ୍ଲାଏ କରୁଛନ୍ତି, ତେବେ ଏହି ଷ୍ଟେପ୍କୁ ଫଲୋ କରିବେ। ଷ୍ଟେପ୍ 1, ପ୍ରଥମେ କୌଣସି ଗୋଟିଏ ୱେବସାଇଟ୍ରୁ ଅଟଳ ପେନ୍ସନ୍ ଯୋଜନାର ଫର୍ମ ଡାଉନଲୋଡ୍ କରିବେ ବା ବ୍ୟାଙ୍କରୁ ଏହି ଫର୍ମକୁ ନେଇପାରିବେ। ଷ୍ଟେପ୍ 2, ଫର୍ମଟିକୁ ପୂର୍ଣ୍ଣ କରିବା ସମୟରେ ଧ୍ୟାନ ଦେବାକୁ ହେବ କି ସମସ୍ତ ଇନ୍ଫର୍ମେସନ୍ ସତ୍ୟ ଏବଂ ସଠିକ୍। ଷ୍ଟେପ୍ 3, ଫର୍ମ ସହିତ ନିଜର ଆଧାର କାର୍ଡ଼ର ଗୋଟିଏ ଫଟୋକପି ନିଶ୍ଚୟ ଲଗାଇବେ। ଷ୍ଟେପ୍ 4, ତାପରେ ଯେଉଁ ପେନ୍ସନ୍ ଆପଣଙ୍କୁ 60 ବର୍ଷ ପରେ ଦରକାର ତାକୁ ଆପଣ ବାଛନ୍ତୁ। ତାପରେ ଆପଣଙ୍କୁ ଜଣାପଡ଼ିଯିବ ଯେ ଆପଣଙ୍କୁ ପ୍ରତିବର୍ଷ କେତେ ଟଙ୍କା ପ୍ରିମିୟମ ଜମା କରିବାକୁ ହେବ। ଷ୍ଟେପ୍ 5, ପୁଣି ନିଜ ସେଭିଂ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରନ୍ତୁ। ଯଦି ବ୍ୟାଙ୍କରେ ଆପଣଙ୍କର ସେଭିଂ ଆକାଉଣ୍ଟ ନଥାଏ, ତେବେ ଆପଣ ସେହି ବ୍ରାଞ୍ଚରେ ଯାଇ ନର୍ମାଲ କଣ୍ଡିସନ ସହିତ ଗୋଟିଏ ଆକାଉଣ୍ଟ ବା ଜନଧନ ଯୋଜନାରେ ଆକାଉଣ୍ଟ ଖୋଲିପାରିବେ। ଷ୍ଟେପ୍ 6, ବାଛିଥିବା ପେନ୍ସନ୍ ଯୋଜନାର ରାଶି ଅନୁସାରେ ଆପଣଙ୍କର ଜମାଖାତାରୁ ପ୍ରତି ମାସ ପ୍ରିମିୟମ ଟଙ୍କା କଟାଯିବ। ଏଥିପାଇଁ ସହମତି ଏହି ଫର୍ମରେ ପୂରଣ କରିବା ପାଇଁ ପଡ଼ିଥାଏ। ଷ୍ଟେପ୍ 7, ଏଗୁଡ଼ିକ ପୂରଣ କରିବା ପରେ ଆପଣ ଆଉଥରେ ବ୍ୟାଙ୍କର ଅଧିକାରୀଙ୍କୁ ପଚାରି ବୁଝିନେବେ କି ଆଉ କିଛି ଡକ୍ୟୁମେଣ୍ଟସ୍ ବା ଔପଚାରିକତାର ପୂରଣ କରିବା ଆବଶ୍ୟକ କି, ସେ ନିଶ୍ଚୟ ଆପଣଙ୍କୁ ସହଯୋଗ କରିବେ। ଏହି ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ବ୍ୟକ୍ତିର ଏଜ୍ ଲିମିଟ୍ କେତେ? 18ରୁ 60 ବର୍ଷ ପର୍ଯ୍ୟନ୍ତ। ସରକାର ହାଇ ରିସ୍କ କ୍ୟାଟେଗୋରିରେ ଯେମିତିକି ମେକାନିକ, ଶ୍ରମିକ, ବହୁତ ଯାତ୍ରା କରୁଥିବା ଟ୍ରକ୍ ଡ୍ରାଇଭରଙ୍କ ପାଇଁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ବା PMJJY ଭଳି ଆକ୍ସିଡେଣ୍ଟ ଇନ୍ସୁରାନ୍ସ ମଧ୍ୟ ପ୍ରଦାନ କରାଉଛନ୍ତି। ମୁଁ ଏହି ଯୋଜନାରେ ଏନ୍ରୋଲ୍ କେମିତି ହୋଇପାରିବି? ଆପଣ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ କିଛି ସରଳ ଷ୍ଟେପ୍କୁ ପାଳନ କରି ଅନ୍ଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ପ୍ରଥମେ ଆପଣ SBI ଇଣ୍ଟରନେଟ୍ ବ୍ୟାଙ୍କିଂ ଆକାଉଣ୍ଟରେ ଲଗ୍ଇନ୍ କରିବେ। ସଫଳତା ପୂର୍ବକ ଲଗ୍ଇନ୍ କରିବା ପରେ ସୋସିଆଲ ସିକ୍ୟୁରିଟି ସ୍କିମ୍ସ ଲିଙ୍କ୍ରେ କ୍ଲିକ୍ କରନ୍ତୁ। ପୁଣି ଗୋଟିଏ ନୂଆ ପେଜ୍ ଖୋଲିଯିବ ଯେଉଁଠି ଆପଣଙ୍କୁ ଯୋଜନା ଓ ନିଜର ଆକାଉଣ୍ଟ ନମ୍ବର ବାଛିବାକୁ ହେବ। ଏହାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ CIF ନମ୍ବର ଚୟନ କରନ୍ତୁ ଓ ସବମିଟ୍ କରନ୍ତୁ। ଏହାପରେ ଗୋଟିଏ ଅନ୍ଲାଇନ୍ ଆପ୍ଲିକେସନ୍ ଫର୍ମ ଖୋଲିଯିବ ଯେଉଁଠି ଆପଣଙ୍କୁ କିଛି ବେସିକ୍ ଏବଂ ନୋମିନିର ଡିଟେଲ୍ସ ପୂରଣ କରିବାକୁ ହେବ। କିଛି ଡିଟେଲ୍ସ ଯେପରି ନାମ, ଠିକଣା,
ଯାହା ଆଗରୁ ପୂରଣ କରାଯାଇଥିବ। ସମସ୍ତ ଡିଟେଲ୍ସ ପୂରଣ ହେବା ପରେ ଏଣ୍ଟର ବଟନକୁ ଟିପନ୍ତୁ। ଏହାପରେ ଆପଣ ସଫଳ ରେଜିଷ୍ଟ୍ରେସନର ଗୋଟିଏ ସୂଚନା ପାଇପାରିବେ ଏବଂ ଗୋଟିଏ ରେଫରେନ୍ସ ସଂଖ୍ୟା ମଧ୍ୟ ଆପଣଙ୍କୁ ମିଳିପାରିବ। ଆପଣ ଷ୍ଟାଟସ୍ ଟ୍ୟାବ୍କୁ ବ୍ୟବହାର କରି ଅନ୍ଲାଇନ୍ ଆପ୍ଲିକେସନର ଷ୍ଟାଟସ୍କୁ ମଧ୍ୟ ଦେଖିପାରିବେ। ଆପଣ କ'ଣ ଦୟାକରି ଏହି ଯୋଜନାରୁ ଲାଭ ଉଠାଇବା ପାଇଁ ନିର୍ଦ୍ଧାରିତ ଏଜ୍ ଲିମିଟ୍ ବିଷୟରେ କହିପାରିବେ? ହଁ, ନିଶ୍ଚୟ। ଏହି ଯୋଜନାର ଏଜ୍ ଲିମିଟ୍ 18-70 ଯାଏ ରଖାଯାଇଛି। କ'ଣ ସରକାର ସିନିୟର ସିଟିଜେନଙ୍କ ପାଇଁ ମଧ୍ୟ ଏଭଳି କିଛି ବୀମା ଯୋଜନା ପ୍ରଦାନ କରନ୍ତି? ହଁ, ନିଶ୍ଚୟ। ୟୁନିୟନ କ୍ୟାବିନେଟ୍ରେ ସିନିୟର ସିଟିଜେନଙ୍କ ପାଇଁ ବରିଷ୍ଠ ପେନ୍ସନ୍ ବୀମା ଯୋଜନା 2017 VPBYକୁ ମଞ୍ଜୁରୀ କରିଛି। 8% ପ୍ରତିବର୍ଷର ନିଶ୍ଚିତ ରିଟର୍ଣ୍ଣର ଗ୍ୟାରେଣ୍ଟିର ମୂଲ୍ୟରେ ଏହି ଯୋଜନା 10 ପାଇଁ ପେନ୍ସନ୍ ପ୍ରଦାନ କରିବ। ଦୟାକରି ମୋତେ ଏହି ଯୋଜନା ସମ୍ପର୍କରେ ଆଉ କିଛି କୁହନ୍ତୁ। ଏହି ଯୋଜନାରେ 10 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପେନ୍ସନ୍ ଦେବାକୁ ଆଶ୍ୱାସନା ଦିଆଯାଇଛି। ଯୋଜନାର ଉଦ୍ଦେଶ୍ୟ 60 ବୟସ୍କର ଲୋକଙ୍କୁ ଫାଇନାନ୍ସିଆଲ ସିକ୍ୟୁରିଟି ପ୍ରଦାନ କରିବା। ବରିଷ୍ଠ ପେନ୍ସନ୍ ବୀମା ଯୋଜନା ଅନ୍ତର୍ଗତ ମିନିମମ୍ ପେନ୍ସନ୍ 500 ଓ ମ୍ୟାକ୍ସିମମ୍ 5,000 ପ୍ରତି ମାସରେ ଦିଆଯିବ। ଏଲ୍ଆଇସି ବରିଷ୍ଠ ପେନ୍ସନ୍ ବୀମା ଯୋଜନାରେ ଲକ୍ ଇନ୍ ଅବଧି 15 ରଖାଯାଇଛି। ଗ୍ରାହକମାନଙ୍କୁ ମାସିକ, ତ୍ରୟମାସିକ, ଅର୍ଦ୍ଧବାର୍ଷିକ ଓ ବାର୍ଷିକ ଆଧାରରେ ପେନ୍ସନ୍ ନେବାର ବିକଳ୍ପ ରହିଛି। ପେନ୍ସନ୍ ସିଧା ଇସିଏସ୍ କିମ୍ବା ଏନ୍ଇଏଫ୍ଟି ମାଧ୍ୟମରେ ପେନ୍ସନ୍ ଭୋଗୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ, ଚେକ୍ କିମ୍ବା ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ଦିଆଯିବ ନାହିଁ। ଏଲ୍ଆଇସିଠାରୁ ମିଳିଥିବା ନର୍ମାଲ୍ ପେନ୍ସନ୍ ଉପରେ କର ଲାଗୁ ହୋଇଥାଏ, କିନ୍ତୁ ବରିଷ୍ଠ ପେନ୍ସନ୍ ବୀମା ଯୋଜନାରେ ଜମା କରାଯାଇଥିବା ପ୍ରିମିୟମ୍କୁ ଧାରା 80C ଅନୁସାରେ ଟ୍ୟାକ୍ସରୁ ରିହାତି ମିଳିଥାଏ। ପଲିସିଧାରୀ 3 ପରେ ଋଣର ଲାଭ ମଧ୍ୟ ଉଠାଇ ପାରିଥାନ୍ତି। କିଣା ମୂଲ୍ୟର 75% ରାଶି ଉଚ୍ଚତମ ସମ୍ଭାବିତ ଲୋନ୍ର ରାଶି ହୋଇପାରିବ। ପେନ୍ସନ୍ ଭୋଗୀଙ୍କ ମୃତ୍ୟୁରେ ନୋମିନୀକୁ ଇନ୍ଭେଷ୍ଟେଡ୍ ଆମାଉଣ୍ଟ ଫେରସ୍ତ ମିଳିବ। କ'ଣ ଏମିତି କିଛି ସେବା ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଛି ଯାହା ମୋତେ ମୋର ଲ୍ୟାଣ୍ଡ ଡିଟେଲ୍ସକୁ ଆକ୍ସେସ୍ କରିବା ପାଇଁ ଅନୁମତି ଦେଇଥାଏ? ହଁ, ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରେକର୍ଡକୁ ଅନ୍ଲାଇନ୍ ଆଣିବାର ଚେଷ୍ଟା ଚାଲିଛି। ଭାରତର ରିଏଲ୍ ଇଷ୍ଟେଟ୍ ସେକ୍ଟରରେ ଅଧିକ ପାରଦର୍ଶିତା ଆଣିବା ପାଇଁ କେତେକ ରାଜ୍ୟ ପ୍ରଥମରୁ ଲ୍ୟାଣ୍ଡ ରେକର୍ଡକୁ କମ୍ପ୍ୟୁଟରାଇଜ୍ଡ କରିଦେଇଛନ୍ତି। ଇଏ ତ ବହୁତ ଭଲ କଥା। ଏ ସର୍ଭିସ୍କୁ ମୁଁ କେମିତି ପାଇପାରିବି? ବାସ୍, ଆପଣଙ୍କୁ କେତୋଟି ସରଳ ପଦ୍ଧତିକୁ ପାଳନ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ ଷ୍ଟେଟ୍ ଆଧାରରେ ୱେବ୍ସାଇଟ୍କୁ ଯିବାକୁ ହେବ। ଉଦାହରଣ ପାଇଁ, ଯଦି ଆପଣଙ୍କର ଲ୍ୟାଣ୍ଡ ଉତ୍ତରପ୍ରଦେଶରେ ଥାଏ, ତେବେ ଆପଣଙ୍କୁ www.bhulek.up.nic.in ଲିଙ୍କ ଉପରକୁ ଯିବାକୁ ହେବ। ଷ୍ଟେପ୍ 2, ପୁଣି ଆପଣ ସେହି ଡିଷ୍ଟ୍ରିକ୍ଟକୁ ବାଛନ୍ତୁ ଯେଉଁଠି ଆପଣଙ୍କର ଲ୍ୟାଣ୍ଡ ରହିଛି। ଧରାଯାଉ ଆପଣ ସୂଚୀ ମଧ୍ୟରୁ ଗୌତମ ବୁଦ୍ଧ ନଗରକୁ ବାଛିଲେ। ଷ୍ଟେପ୍ 3, ତାପରେ ତହସିଲ ବା ରାଜସ୍ୱ ମଣ୍ଡଳକୁ ଚୟନ କରନ୍ତୁ ଯାହାର ଅଧିକାର କ୍ଷେତ୍ରରେ ଏହି ଲ୍ୟାଣ୍ଡ ଆସୁଛି। ତହସିଲ ତାଲିକାରେ ଗୌତମ ବୁଦ୍ଧ ନଗରକୁ ବାଛନ୍ତୁ, ଆଉ ତାପରେ ନିଜର ଗାଁ ବା ଇଲାକାକୁ ବାଛନ୍ତୁ। ଧରାଯାଉ ଆପଣଙ୍କର ଜମି ଅତା ଗୁଜରାନରେ ରହିଛି। ରେଭେନ୍ୟୁ ରେକର୍ଡରେ ଉଲ୍ଲେଖିତ ଜମି ନମ୍ବର ପ୍ରଦାନ କରି ଲ୍ୟାଣ୍ଡର ଡିଟେଲ୍ ଏବେ ଆପଣ ପାଇପାରିବେ, ଯାହା ସହଜରେ ଅନ୍ଲାଇନ୍ରେ ମିଳିଯାଇପାରିବ। ଉଦାହରଣ ପାଇଁ ଧରାଯାଉ ଆମର କେସ୍ରେ 67 ଅଛି। ପୁଣି 67 ପୂରଣ କରି ଆଉ ସର୍ଚ୍ଚର ବଟନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ଅଧିକ ଡିଟେଲ୍ ଯେମିତିକି ଖସରା ବା ଖାତା ବି ପୂରଣ କରିବାକୁ ପଡ଼ିପାରେ। ଯଦି ଆପଣଙ୍କ ଜମି ସଂଖ୍ୟାରେ ଅଧିକ ଆଲୋଟିସ୍ ଥାନ୍ତି, ତେବେ ସାଇଟ୍ରୁ ଆପଣଙ୍କର ଡିଟେଲ୍ ସର୍ଚ୍ଚ କରନ୍ତୁ। ଶେଷରେ ନୀଳ ବକ୍ସରେ କ୍ଲିକ୍ କରନ୍ତୁ, ଯାହାପରେ ଆପଣ ଡିଟେଲ୍କୁ ଦେଖିପାରିବେ। ସାଇଟ୍ ପୁରା ଡିଟେଲ୍ ଡିସପ୍ଲେ କରିବ। ମୁଁ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛି, ତାହେଲେ କ'ଣ ଆପଣ ଦୟାକରି ସରକାରଙ୍କ ଦ୍ୱାରା ଦିଆଯାଉଥିବା କୌଣସି ଏମିତି ସର୍ଭିସ୍ ବିଷୟରେ ମୋତେ କହିବେ ଯାହା ସ୍କଲାରସିପ୍ ସହିତ ଜଡ଼ିତ ମାମଲାରେ କାମ କରେ?
ହଁ ବିଲକୁଲ। ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ମାନେ ଏନ୍ଏସ୍ପି ଏକମାତ୍ର ସମାଧାନ, ଯାହା ମାଧ୍ୟମରେ ଷ୍ଟୁଡେଣ୍ଟ ସ୍କଲାରସିପ୍ ସହ ସମ୍ବନ୍ଧିତ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ୍ କରାଯାଏ। ଏହି ସର୍ଭିସ୍ ହେଉଛି ଷ୍ଟୁଡେଣ୍ଟ ଆପ୍ଲିକେସନ୍, ଆପ୍ଲିକେସନ୍ର ରସିଦ ପ୍ରୋସେସିଂ ସହିତ ସ୍କଲାରସିପ୍ର ମଞ୍ଜୁରୀ, ଷ୍ଟୁଡେଣ୍ଟମାନଙ୍କୁ ବିଭିନ୍ନ ସ୍କଲାରସିପ୍ର ବିତରଣ। ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲକୁ ନ୍ୟାସନାଲ ଇ ଗଭର୍ଣ୍ଣମେଣ୍ଟ ଯୋଜନାର ମାଧ୍ୟମରେ ଏକ ମିଶନ ପ୍ରଣାଳୀ ପରିଯୋଜନାର ରୂପରେ ନିଆଯାଇଛି। ବର୍ତ୍ତମାନରେ ଏନ୍ଏସ୍ପିରେ 9 ଭାଗିଦାର ମନ୍ତ୍ରାଳୟ ବା ବିଭାଗ ଏବଂ 21 ପଞ୍ଜୀକୃତ ଯୋଜନା ରହିଛି। ଏହାର ଲକ୍ଷ୍ୟ ହେଉଛି ସିମ୍ପ୍ଲିଫାଇଡ୍, ମିଶନ ଓରିଏଣ୍ଟେଡ୍, ଏକାଉଣ୍ଟେବଲ୍, ରେସ୍ପନ୍ସିଭ୍ ଏବଂ ପାରଦର୍ଶୀରେ ସ୍ମାର୍ଟ ସିଷ୍ଟମ। ଏହା ସ୍କଲାରସିପ୍ ଆପ୍ଲିକେସନକୁ ତୁରନ୍ତ ଏବଂ ପ୍ରଭାବୀ ଡିସ୍ପୋଜାଲକୁ ଏନ୍ସ୍ୟୋର୍ କରିଥାଏ। ବିନା କୌଣସି ବାଧାରେ ଫଣ୍ଡ ଲାଭାର୍ଥୀକାରୀଙ୍କ ଆକାଉଣ୍ଟରେ ପହଞ୍ଚିଯାଏ। ଏହି ପୋର୍ଟାଲକୁ ବ୍ୟବହାର କରି ମୁଁ ସ୍କଲାରସିପ୍ ପାଇଁ କିପରି ଭାବରେ ଆପ୍ଲାଏ କରିପାରିବି? ଏହା ବହୁତ ସହଜ। ଆପଣଙ୍କୁ ବାସ୍ କିଛି ଷ୍ଟେପ୍ସକୁ ଫଲୋ କରିବାକୁ ହେବ। ପ୍ରଥମେ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ http://scholarship.gov.in/newstudentsregfrm ରେ ଯାଆନ୍ତୁ ଏବଂ ତାପରେ ଷ୍ଟୁଡେଣ୍ଟସ୍ ରେଜିଷ୍ଟ୍ରେସନ୍ ପେଜ୍ରେ ଆପଣ ନିଜର ରେଜିଷ୍ଟ୍ରେସନ୍ କରନ୍ତୁ। ସିଷ୍ଟମ୍ ଦ୍ୱାରା ଦିଆଯାଇଥିବା ଇନ୍ଷ୍ଟ୍ରକ୍ସନ୍ ମାଧ୍ୟମରେ ଆପ୍ଲିକେସନକୁ ପୂରଣ କରି ତାକୁ ସବମିଟ୍ରେ କ୍ଲିକ୍ କରନ୍ତୁ। ସେଭ୍ କରିବା ପରେ ଆପଣଙ୍କୁ ଗୋଟିଏ ଟେମ୍ପରାରୀ ଆଇଡି ମିଳିଯିବ। ତାପରେ ବଳକା ଡିଟେଲ୍ସ ପୂରଣ କରିବା ପାଇଁ ନିଜର ଟେମ୍ପରାରୀ ଆଇଡି ଏବଂ ଡେଟ୍ ଅଫ୍ ବର୍ଥକୁ ପୂରଣ କରନ୍ତୁ। ରେଜିଷ୍ଟ୍ରେସନ୍ ଏବଂ ଅନ୍ଲାଇନ୍ ଫର୍ମ ପୂରଣ କରିବା ପାଇଁ ଏକ ପର୍ମାନେଣ୍ଟ ରେଜିଷ୍ଟ୍ରେସନ୍ ଆଇଡି ପ୍ରସ୍ତୁତ ହୋଇଯିବ, ଯାହାକୁ ଆପ୍ଲିକେସନ୍ର ଷ୍ଟାଟସ୍ ଏବଂ ରିନ୍ୟୁଆଲ୍ ପାଇଁ ବ୍ୟବହାର କରାଯାଏ। କ'ଣ ମୁଁ ଫର୍ମ ସବମିଟ୍ କରିବା ପରେ ମଧ୍ୟ ନିଜର ଡିଟେଲ୍ସକୁ ଏଡିଟ୍ କରିପାରିବି? ନା, ଯେତେବେଳେ ସ୍କଲାରସିପ୍ ଆପ୍ଲିକେସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନଥାଏ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଡିଟେଲ୍କୁ ବଦଳାଯାଏ ନାହିଁ। ମୁଁ ଭବିଷ୍ୟତରେ ନିଜର ସ୍କଲାରସିପ୍ର ରିନ୍ୟୁଆଲ୍ କିପରି କରିବି? ସ୍କଲାରସିପ୍ର ରିନ୍ୟୁଆଲ୍ କରିବା ପାଇଁ ଆପଣଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟର ନମ୍ବର ଏବଂ ଡେଟ୍ ଅଫ୍ ବର୍ଥ, ଯେମିତିକି ଗତ ବର୍ଷ ରେଜିଷ୍ଟ୍ରେସନ୍ କରାଯାଇଥିଲା, ତାହାକୁ ପୂରଣ କରିବା ଦରକାର। ଆପଣ ଫର୍ଗଟ୍ ରେଜିଷ୍ଟ୍ରେସନ୍ ଆଇଡି ଉପରେ କ୍ଲିକ୍ କରି ମଧ୍ୟ ନିଜର ଆଇଡି ଦ୍ୱିତୀୟ ଥର ପାଇପାରିବେ। ସେହିପରି ଇ ହସ୍ପିଟାଲ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସବୁଠାରୁ ଇମ୍ପୋର୍ଟାଣ୍ଟ ସର୍ଭିସ୍ ମଧ୍ୟରୁ ଗୋଟିଏ। ଏହା ICT ସଲ୍ୟୁସନ୍ ଉପରେ ଆଧାରିତ ହସ୍ପିଟାଲ ମ୍ୟାନେଜମେଣ୍ଟ ସିଷ୍ଟମ, ଯାହା ସ୍ପେଶାଲି ଗଭର୍ଣ୍ଣମେଣ୍ଟ ସେକ୍ଟର ହସ୍ପିଟାଲ ପାଇଁ ହୋଇଥାଏ। କ'ଣ ଆପଣ ଏମିତି କିଛି ହସ୍ପିଟାଲ୍ସର ନାମ କହିପାରିବେ ଯେଉଁମାନେ ଏହି ସିଷ୍ଟମ ଅନ୍ତର୍ଗତ ସର୍ଭିସେସ୍ ଯୋଗାଇ ଦେଉଛନ୍ତି? ପୋର୍ଟାଲରେ ହସ୍ପିଟାଲର ଲିଷ୍ଟ ରହିଛି, ଯାହାର ମାଧ୍ୟମରେ ପେସେଣ୍ଟମାନେ ଅନ୍ଲାଇନ୍ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ରୋଗୀମାନଙ୍କର ନାମ ରେଜିଷ୍ଟ୍ରେସନ୍ କରିବା ପାଇଁ ଅନ୍ଲାଇନ୍ ରେଜିଷ୍ଟ୍ରେସନ୍ ସିଷ୍ଟମ ବା ORS ଡେଭଲପ୍ କରାଯାଇଛି। ଏହା ଏକ ଅନ୍ଲାଇନ୍ ପୋର୍ଟାଲ ଯେଉଁଠି ଆଧାର କାର୍ଡ ଧାରୀ ନାଗରିକ ଭାରତର ବିଭିନ୍ନ ଷ୍ଟେଟ୍ ଓ କେନ୍ଦ୍ରଶାସିତ ରାଜ୍ୟରେ ଥିବା ହସ୍ପିଟାଲରେ ନିଯୁକ୍ତି ପାଇଁ ନାମାଙ୍କନ କରିପାରିବେ। ଏହି ହସ୍ପିଟାଲ ମାଧ୍ୟମରେ ଆଉ କେଉଁ କେଉଁ ଅନ୍ୟ ସର୍ଭିସେସ୍ ପ୍ରଦାନ କରାଯାଏ? ଏହି ସର୍ଭିସ୍ ମାଧ୍ୟମରେ ଯେକୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ OPD ଆପଏଣ୍ଟମେଣ୍ଟ, ଲ୍ୟାବ୍ର ରିପୋର୍ଟ ଏବଂ ବ୍ଲଡ୍ ଆଭେଲେବିଲିଟିର ସୂଚନା ଅନ୍ଲାଇନ୍ ହୋଇଯାଇଛି ଏବଂ ଏହା ସହଜ ମଧ୍ୟ। କ'ଣ ମୁଁ ଏହାଦ୍ୱାରା ମୋର ସ୍ତ୍ରୀ ପାଇଁ ବି ଆପଏଣ୍ଟମେଣ୍ଟ ନେଇପାରିବି? ହଁ ବିଲକୁଲ, ଏଥିପାଇଁ କିଛି ଷ୍ଟେପ୍କୁ ଫଲୋ କରିବା ଆବଶ୍ୟକ। ଷ୍ଟେପ୍ 1, ପ୍ରଥମେ https://ors.gov.in/copp/appointment.jsp ପୋର୍ଟାଲରେ ଯାଆନ୍ତୁ। ପୁଣି ପେସେଣ୍ଟର ଆଧାର କାର୍ଡ ନମ୍ବର ଚଢ଼ାନ୍ତୁ। ଯଦି ପେସେଣ୍ଟର ମୋବାଇଲ ନମ୍ବର UIDAI ସହିତ ରେଜିଷ୍ଟ୍ରେସନ୍ ହୋଇଥାଏ, ତେବେ UIDAIରେ SMS ଦ୍ୱାରା ଏକ ସଙ୍ଗରେ ପିନ୍ ବା ୱାନ୍ ଟାଇମ୍ ପିନ୍ ବା OTP ପଠାଯିବ। ଓପିଡି ଆପଏଣ୍ଟମେଣ୍ଟ ପାଇଁ ଆଧାର ଧାରକଙ୍କୁ UIDAIରେ
ନିଜର KYC ଡାଟାକୁ ହସ୍ପିଟାଲ ସହିତ ସେୟାର କରିବା ପାଇଁ ଅନୁମତି ଦେବାକୁ ହେବ। ଯଦି ତାର ମୋବାଇଲ ନମ୍ବର UIDAI ସହିତ ରେଜିଷ୍ଟର୍ଡ ନାହିଁ ତେବେ ମୋତେ କ'ଣ କରିବାକୁ ପଡ଼ିବ? ଏଭଳି ପରିସ୍ଥିତିରେ ଆଧାର କାର୍ଡ ଅନୁସାରେ ପେସେଣ୍ଟର ନାମ ଦିଆଯିବା ଦରକାର ଏବଂ UIDAI ସହିତ ଡେମୋଗ୍ରାଫିକ୍ ଅଥେଣ୍ଟିକେସନ୍ ବ୍ୟବହାର କରିବା ପରେ ପେସେଣ୍ଟର ମୋବାଇଲ ନମ୍ବର ଏବଂ ଅନ୍ୟ ବିବରଣୀ ଯେପରିକି ଆଡ୍ରେସ୍, ଏଜ୍ ଇତ୍ୟାଦିକୁ ଦେବା ପାଇଁ ଅନୁରୋଧ କରିବାକୁ ହେବ। ଯଦି ଉପଯୋଗକର୍ତ୍ତାଙ୍କ ପାଖରେ ଆଧାର କାର୍ଡ ନମ୍ବର ନଥାଏ ତେବେ ସେ ଅନ୍ଲାଇନ୍ ଆପଏଣ୍ଟମେଣ୍ଟ କେମିତି କରିବ? ଏଭଳି ପରିସ୍ଥିତିରେ ଉପଭୋକ୍ତାଙ୍କୁ ପେସେଣ୍ଟଙ୍କର ଆଇଡେଣ୍ଟିଟି ପ୍ରଦାନ କରିବା ପରେ ହସ୍ପିଟାଲରୁ ଓପିଡି କାର୍ଡ ପାଇବା ଦରକାର। ଏହାପରେ ୟୁଜରକୁ ଓପିଡି ଆପଏଣ୍ଟମେଣ୍ଟର ଡିଟେଲ୍ସ ଥିବା SMS ମାଧ୍ୟମରେ ଗୋଟିଏ କନଫର୍ମେସନ୍ ପଠାଯିବ। ଆଧାର ନମ୍ବର ଦ୍ୱାରା ନିଜେ ସନ୍ତୁଷ୍ଟ ହେବା ପରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡିପାର୍ଟମେଣ୍ଟ ଚୟନ କରିବେ ଯେଉଁଠାରେ ପେସେଣ୍ଟକୁ ଯାଞ୍ଚ ପାଇଁ ନିଆଯିବ। ପୁଣି ଆପଏଣ୍ଟମେଣ୍ଟ ଦିନରେ ଡେଟ୍ ଚୟନ କରନ୍ତୁ ଏବଂ ଗୋଟିଏ SMS ମାଧ୍ୟମରେ କନଫର୍ମେସନ୍ ପାଇବେ। ଶେଷରେ ଦିଆଯାଇଥିବା ଡେଟ୍ ଓ ସମୟରେ ଆପଣ ଡାକ୍ତରଖାନାକୁ ଯିବେ। ଆଧାର ସମସ୍ତଙ୍କ ପାଇଁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଦ୍ୱାରା ଜାରି କରାଯାଇଥିବା 12 ସଂଖ୍ୟା ବିଶିଷ୍ଟ ଅଦ୍ୱିତୀୟ ପରିଚୟ ନମ୍ବର। ମୁଁ ଆଧାର ପାଇଁ କେମିତି ଏନ୍ରୋଲ୍ କରିପାରିବି? ଆଧାର କାର୍ଡ ପାଇଁ ନିଜେ ଏନ୍ରୋଲ୍ କରିବା ପାଇଁ କିଛି ଚରଣଗୁଡ଼ିକୁ ପାଳନ କରିବାର ଆବଶ୍ୟକତା ରହିଛି। ଷ୍ଟେପ୍ 1, ସବୁଠୁ ପ୍ରଥମେ ଏନ୍ରୋଲ୍ମେଣ୍ଟର ଫର୍ମକୁ ପୂରଣ କରନ୍ତୁ। ଫର୍ମ ପୂରଣ କରିଲା ବେଳେ ଯଦି କିଛି ଅସୁବିଧା ହୁଏ ତେବେ ଆପଣ ଏନ୍ରୋଲ୍ମେଣ୍ଟ ଅପରେଟରଙ୍କର ସହାୟତା ନେଇପାରିବେ। ଅପରେଟର ଲୋକାଲ ସପୋର୍ଟ ଯେପରି ଗାଁର ଅଧିକାରୀ, ଫିଲ୍ଡ ଇନ୍ସପେକ୍ଟର, ଇଣ୍ଟ୍ରୋଡ୍ୟୁସର, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ଏନ୍ଜିଓସ୍, ସିଭିଲ ସୋସାଇଟି ଆଉଟରିଚ୍, CSOs ଇତ୍ୟାଦିଙ୍କ ଠାରୁ ସହାୟତା ନେଇ ଆପଣଙ୍କୁ ଗାଇଡ୍ କରିପାରିବେ। କ'ଣ ଆମକୁ ସାଥିରେ କିଛି ଡକ୍ୟୁମେଣ୍ଟସ୍ ନେଇଯିବାକୁ ପଡ଼ିବ? ହଁ, ଆପଣଙ୍କ ଅରିଜିନାଲ ଡକ୍ୟୁମେଣ୍ଟ ଆଉ ପରିଚୟ ପତ୍ର ବା ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି POI, ନିବାସର ପ୍ରମାଣପତ୍ର ପ୍ରୁଫ୍ ଅଫ୍ ଆଡ୍ରେସ୍ POA, ଜନ୍ମତିଥି ବା ଡେଟ୍ ଅଫ୍ ବର୍ଥ DOB ଏବଂ ସମ୍ପର୍କର ପ୍ରମାଣ ବା ପ୍ରୁଫ୍ ଅଫ୍ ରିଲେସନ୍ସିପ୍ ବା POR ଏହି ଡକ୍ୟୁମେଣ୍ଟଗୁଡ଼ିକର ଏକ ଫଟୋକପି ଭେରିଫିକେସନ୍ ପାଇଁ ନେଇକି ଯିବାକୁ ହେବ। ଯଦି ଏହି ଡକ୍ୟୁମେଣ୍ଟସ୍ର ଫଟୋକପି ଆପଣ ସାଥିରେ ନେଇକି ଯାଇନଥାନ୍ତି ତେବେ ଏନ୍ରୋଲ୍ମେଣ୍ଟ ସେଣ୍ଟର ଆପଣଙ୍କୁ ଏହାର କପି କରାଇଦେବ। ଷ୍ଟେପ୍ 2, ଏହାପରେ ଭେରିଫାୟର POI, POA, DOB, POR ଯାଞ୍ଚ ଡକ୍ୟୁମେଣ୍ଟ ସହିତ କରିନେବ। ପୁଣି ଭେରିଫାୟର ଭେରିଫିକେସନ୍ କରିଥିବା ଡକ୍ୟୁମେଣ୍ଟସ୍ର ଫଟୋକପିରେ ସାଇନ୍ କରି ମୋହର ଲଗାଇବେ। ଏହାପରେ ଏନ୍ରୋଲ୍ମେଣ୍ଟ ଅପରେଟର ଏନ୍ରୋଲ୍ମେଣ୍ଟ ଫର୍ମରୁ ଏନ୍ରୋଲ୍ମେଣ୍ଟ ସଫ୍ଟୱେର୍ ମାଧ୍ୟମରେ ଭେରିଫାଏଡ୍ ଡେମୋଗ୍ରାଫିକ୍ ରେସିଡେଣ୍ଟ ଡାଟା ଦେବ। ଯଦି ଆପଣଙ୍କର ଡାଟା ରେଜିଷ୍ଟର୍ ଆଇଡେଣ୍ଟିଫାୟର୍ଙ୍କ ଦ୍ୱାରା ସୁଧାରି ଦିଆଯାଇପାରୁଛି ତେବେ ଏନ୍ରୋଲ୍ମେଣ୍ଟ ଅପରେଟର ରେସିଡେନ୍ସ ଡେମୋଗ୍ରାଫିକ୍ ନମ୍ବରକୁ ଯାଞ୍ଚ କରି ଠିକ୍ କରିଦେବେ, ନଚେତ୍ ଆଉ ଥରେ ପୂର୍ଣ୍ଣ କରିଦେବେ। ଏହାପରେ ଏନ୍ରୋଲ୍ମେଣ୍ଟ ଅପରେଟର ୱେଲ୍ଫେୟାର ସର୍ଭିସ୍ ବିତରଣରେ ଲାଗିଥିବା ସଂଗଠନ ସହିତ ଆପଣଙ୍କ ସୂଚନାକୁ ଯୋଡ଼ିଦେବା ପାଇଁ ଆପଣଙ୍କର ସହମତି ମାଗିବେ। ସେହି ଅନୁସାରେ ଅପରେଟର ୟେସ୍ ଅର୍ ନୋ ମାଧ୍ୟମରେ ଆପଣଙ୍କର ରେସ୍ପନ୍ସ ଜାଣିବା ପାଇଁ ଏନ୍ରୋଲ୍ମେଣ୍ଟ ସଫ୍ଟୱେର୍ରେ ଉପଯୁକ୍ତ ବିକଳ୍ପ ବାଛିବେ। ଏନ୍ରୋଲ୍ମେଣ୍ଟ ଅପରେଟରଙ୍କୁ ଯାଞ୍ଚ କରିବାକୁ ହେବ ଯେ RGI ମାନେ ଜନଗଣନା ବା ସେନ୍ସସ୍ ଅଧିକାରୀମାନେ ଜନସଂଖ୍ୟା ବା ଜନଗଣନା ସର୍ବେକ୍ଷଣ ପାଇଁ ଆପଣଙ୍କ ଘରକୁ ଯାଇଥିଲେ ଏବଂ NPR ରସିଦ ନମ୍ବର ମାନେ PIN ହସ୍ତାନ୍ତର କରିଛନ୍ତି। ପୁଣି ସେହି ଏନ୍ରୋଲ୍ମେଣ୍ଟ ସଫ୍ଟୱେର୍ରେ NPR ନମ୍ବର ପକାଇବେ। ତାହେଲେ କ'ଣ 5 ବର୍ଷର ଶିଶୁ ଏଥିରେ ଏନ୍ରୋଲ୍ କରିପାରିବ? ହଁ, ଅବଶ୍ୟ କରିପାରିବ। ଯଦି 5 ବର୍ଷରୁ କମ୍ ବୟସର ପିଲାର ପିତା ମାତା ବା ଅଭିଭାବକଙ୍କ ନାମ ଓ ଆଧାର ନମ୍ବର ଏନ୍ରୋଲ୍ମେଣ୍ଟ ସଂଖ୍ୟାରୁ ଗୋଟିଏ ଯୋଡ଼ାଯିବ। NPR ନମ୍ବର ଯୋଡ଼ାଯିବା ପରେ ଏନ୍ରୋଲ୍ମେଣ୍ଟ ଅପରେଟର ଯାଞ୍ଚ କରିବେ ଦେଖିବା ପାଇଁ ଯେ ଆପଣଙ୍କର ଆଖି ଓ ଆଙ୍ଗୁଳିର ଚିହ୍ନ ଅସ୍ପଷ୍ଟ ହୋଇଛି କି ନାହିଁ
କିମ୍ବା ଅଙ୍ଗବିଚ୍ଛେଦ ଅଛି କି ନାହିଁ। ଏନ୍ରୋଲମେଣ୍ଟ ସେଣ୍ଟର ସୁପରଭାଇଜର ଏହାକୁ ନିଶ୍ଚିତ କରିବେ। ଯଦି ଆପଣଙ୍କ ପାଖରେ ବାୟୋମେଟ୍ରିକ୍ ଏକ୍ସେପ୍ସନ୍ ରହିଥାଏ ତେବେ ଏହାକୁ ବାୟୋମେଟ୍ରିକ୍ ଏକ୍ସେପ୍ସନ୍ ଭାବରେ ଡେମୋଗ୍ରାଫିକ୍ ସ୍କ୍ରିନ୍ରେ ଏହାକୁ ଦାଖଲ କରାଯିବ। ଅପରେଟର ମିସିଂ ଆଇ ଇଣ୍ଡିକେସନ୍ କିମ୍ବା ମିସିଂ ଫିଙ୍ଗର ଇଣ୍ଡିକେସନ୍ର ବିବରଣୀ ମଧ୍ୟ ସଠିକ୍ ଭାବରେ ଯୋଡ଼ି ଦେଇପାରିବେ। ଏହାପରେ ଅପରେଟର ଆପଣଙ୍କୁ ପଚାରିବେ କି ଆପଣ ନିଜର ପ୍ରେଜେଣ୍ଟ ବ୍ୟାଙ୍କ ଆକାଉଣ୍ଟ ସହିତ ନିଜର ଆଧାର ନମ୍ବରକୁ ଯୋଡ଼ିବାକୁ ଚାହୁଁଛନ୍ତି କି, କିମ୍ବା ଆପଣଙ୍କର ଆଧାର ନମ୍ବର ଉପରେ ଏକ ନୂଆ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଖୋଲିବାକୁ ଚାହୁଁଛନ୍ତି। ଯଦି ଆପଣ ଫାଇନାନ୍ସିଆଲ ଇନ୍କ୍ଲୁଜନର ଯୋଜନାର ଅଂଶୀଦାର ହେବା ପାଇଁ ଚାହୁଁଥାନ୍ତି ତେବେ ଅପରେଟର ଏହା ଯାଞ୍ଚ କରିବେ କି ଆପଣଙ୍କ ପାଖରେ କୌଣସି ବ୍ୟାଙ୍କର ଏକ ପ୍ରେଜେଣ୍ଟ ବ୍ୟାଙ୍କ ଆକାଉଣ୍ଟ ରହିଛି କି ନାହିଁ। ଯଦି ଆପଣଙ୍କ ପାଖରେ ଆଗରୁ ଅନୁସୂଚିତ କମର୍ସିଆଲ ବ୍ୟାଙ୍କ ମଧ୍ୟରୁ ଗୋଟିଏ ବ୍ୟାଙ୍କର ଆକାଉଣ୍ଟ ଥାଏ ତେବେ ଅପରେଟରଙ୍କୁ ସେହି ବ୍ୟାଙ୍କର ନାମ, ଆଇଏଫ୍ଏସ୍ସି କୋଡ୍ ଏବଂ ଆକାଉଣ୍ଟ ନମ୍ବର ଯାହା ଦରକାର ଆକାଉଣ୍ଟର ଡିଟେଲ୍ସ ଦେବେ। ଯଦି ଆପଣ ଗୋଟିଏ ନୂଆ ଆକାଉଣ୍ଟକୁ ଖୋଲିବାକୁ ଚାହୁଁଛନ୍ତି ତେବେ ଅପରେଟର ଏନ୍ରୋଲମେଣ୍ଟ ସଫ୍ଟୱେୟାରରେ ଏହାକୁ ମେନ୍ସନ୍ କରିବେ। ଭବିଷ୍ୟତରେ ଆପଣଙ୍କ ପାଇଁ ଖାତା ଖୋଲାଯିବ। ତାପରେ ଏନ୍ରୋଲମେଣ୍ଟ ଅପରେଟର ୱେବ୍ କ୍ୟାମେରା ମାଧ୍ୟମରେ ଆପଣଙ୍କର ଫଟୋ ଉଠାଇ ନେବେ। ଯଦି ଆପଣଙ୍କ ପାଖରେ ମିସିଂ ଆଇ ଇଣ୍ଡିକେସନ୍ କିମ୍ବା ମିସିଂ ଫିଙ୍ଗର ଇଣ୍ଡିକେସନ୍ ଥାଏ ତେବେ ତାଙ୍କ କ୍ୟାମେରାରେ ଫଟୋ ନିଆଯିବ। ଏହି ପ୍ରକାର ଏନ୍ରୋଲମେଣ୍ଟ ଅପରେଟର ବାୟୋମେଟ୍ରିକ୍ IRIS ସୂଚନା ଲେଖିବେ ଏବଂ ଏନ୍ରୋଲମେଣ୍ଟ ଅପରେଟର ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ସମ୍ପର୍କରେ ସୂଚନା ବି ଲେଖିବେ। ଏହାପରେ ଅପରେଟର ଆପଣଙ୍କ ଆଗରେ ରଖି ଗୋଟିଏ ମନିଟରରେ ଦିଆଯାଇଥିବା ଡାଟାକୁ ଦେଖାଇବେ। ଯଦି ଆବଶ୍ୟକ ହୁଏ ତେବେ ଅପରେଟର ଆପଣଙ୍କୁ ସମସ୍ତ ଡିଟେଲ୍ସ ପଢ଼ି ଶୁଣାଇବେ, କାରଣ ଏହା ଏନ୍ସ୍ୟୁର୍ କରିବା ଦରକାର ଯେ ଡିଟେଲ୍ସ ସମ୍ପୂର୍ଣ୍ଣ ଠିକ୍ ଅଛି। ଯଦି ଆପଣ ଡାଟାରେ କିଛି ବି ସଂଶୋଧନ କରିବାକୁ ଚାହିଁବେ ତେବେ ଏନ୍ରୋଲମେଣ୍ଟ ଅପରେଟରକୁ ଏନ୍ରୋଲମେଣ୍ଟ କ୍ଲାଏଣ୍ଟ ସଫ୍ଟୱେୟାରରେ ସଂଶୋଧନ କରିବାକୁ ହେବ। ଏଭଳି ପରିବର୍ତ୍ତନ କରିବା ପାଇଁ କୌଣସି ଡକ୍ୟୁମେଣ୍ଟାରି ଏଭିଡେନ୍ସର ଆବଶ୍ୟକତା ଅଛି କି? ହଁ, ଯଦି ଆପଣଙ୍କର ଉପନାମ ବା ଅନ୍ୟ କିଛି ବଡ଼ ପରିବର୍ତ୍ତନ କରିବାକୁ ହେବ ତେବେ ଏନ୍ରୋଲମେଣ୍ଟ ଅପରେଟର ଡକ୍ୟୁମେଣ୍ଟାରି ଏଭିଡେନ୍ସ ମାଗିବେ। ଏନ୍ରୋଲମେଣ୍ଟ ଅପରେଟର ସେହି ଆଧାରରେ କନ୍ଫର୍ମେସନ୍ ଓ ସାଇନ୍ ଅଫ୍ ପାଇଁ ନିଜର ଫିଙ୍ଗର ପ୍ରିଣ୍ଟ ପ୍ରଦାନ କରନ୍ତି, ଯାହା ଆଧାର ଏନ୍ରୋଲମେଣ୍ଟ କ୍ଲାଏଣ୍ଟରେ ଦିଆଯାଇଥାଏ। ଏନ୍ରୋଲମେଣ୍ଟ ଏଜେନ୍ସି ସୁପରଭାଇଜରଙ୍କର ଫିଙ୍ଗର ପ୍ରିଣ୍ଟର ଆବଶ୍ୟକତା ହୋଇପାରେ। ଯଦି କୌଣସି ଅପବାଦ ଯେପରି ଆଙ୍ଗୁଳି କିମ୍ବା ଆଖିର ଅଭାବ, ଆଉ ଯଦି ବାୟୋମେଟ୍ରିକ୍ କ୍ୱାଲିଟି ଭଲ ନାହିଁ ତେବେ ଫୋର୍ସ କ୍ୟାପ୍ଚର ଅପସନ୍ର ଉପଯୋଗ ମଧ୍ୟ କରାଯାଇଥାଏ। ପରିଚୟକର୍ତ୍ତାଙ୍କ ଆଧାରରେ ଏନ୍ରୋଲମେଣ୍ଟ କେସ୍ରେ ପରିଚୟକର୍ତ୍ତାଙ୍କୁ ନିଜର ଫିଙ୍ଗର ପ୍ରିଣ୍ଟ ଦ୍ୱାରା ସାଇନ୍ ଅପ୍ କରି ଏହାକୁ ନିଶ୍ଚିତ କରିବାକୁ ହେବ ଯେ ପ୍ରଦାନ କରାଯାଇଥିବା ସମସ୍ତ ତଥ୍ୟ ସଠିକ୍ ଅଛି। ଯଦି ପରିଚୟକର୍ତ୍ତା ଏନ୍ରୋଲମେଣ୍ଟ କରୁଥିଲା ବେଳେ ନିଜେ ଉପସ୍ଥିତ ନଥାନ୍ତି ତେବେ ଏନ୍ରୋଲମେଣ୍ଟ ଦିନର ଶେଷରେ ପରିଚୟକର୍ତ୍ତାଙ୍କ ଦ୍ୱାରା ଭେରିଫାଇ କରାଯାଇପାରିବ। ସେହିପରି ପରିବାରର ମୁଖ୍ୟ HOF ବେସ୍ଡ ଏନ୍ରୋଲମେଣ୍ଟ ମାମଲାରେ ପରିବାରର ହେଡ୍କୁ ତାଙ୍କର ଫିଙ୍ଗର ପ୍ରିଣ୍ଟରେ ସାଇନ୍ ଅଫ୍ କରିବାକୁ ହେବ, ଏହାକୁ ସୁନିଶ୍ଚିତ କରିବା ପାଇଁ ଯେ ଦିଆଯାଇଥିବା ତଥ୍ୟ ସଠିକ୍ ଅଛି। ଶେଷରେ ଅପରେଟରକୁ ଆପଣଙ୍କ ଦ୍ୱାରା ସିଲେକ୍ଟେଡ୍ ଭାଷାକୁ ଚୟନ କରିବାକୁ ହେବ ଯେଉଁଥିରେ ପ୍ରିଣ୍ଟ ରିସିପ୍ଟରେ ଲିଗାଲ୍ ଡିକ୍ଲାରେସନ୍ର ଟେକ୍ସଟ୍ ପ୍ରିଣ୍ଟେଡ୍ ଥିବ। ଏହାପରେ ଅପରେଟର ଏକ୍ନଲେଜମେଣ୍ଟ ସ୍ଲିପ୍ ଓ A4 ଆକାରର ସିଟ୍ରେ ସହମତି ଫର୍ମକୁ ଛାପିବ। ଅପରେଟରକୁ ମଝିରୁ ଏହି ପ୍ରାପ୍ତ ରସିଦକୁ ଚିରିବାକୁ ହେବ। ଅପରେଟର ସ୍ଲିପ୍ରେ ସାଇନ୍ କରିବେ ଏବଂ ଆପଣଙ୍କୁ ଦେବେ। ତାପରେ ଆପଣଙ୍କୁ ସହମତି ଫର୍ମରେ ସାଇନ୍ କରିବାକୁ ହେବ ଏବଂ ଏହାକୁ ଅପରେଟରକୁ ଫେରସ୍ତ କରିବାକୁ ହେବ। ଯଦି ନିବାସୀ 5 ବର୍ଷରୁ କମ୍ ବୟସର ପିଲା ହୋଇଥାଏ ତେବେ ପିଲାର ମାତାପିତା ବା ଅଭିଭାବକ ଯାହାର ଏନ୍ରୋଲମେଣ୍ଟ ଆଇଡି ସଫ୍ଟୱେୟାର ମାଧ୍ୟମରେ ଦିଆଯାଇଥିଲା ସହମତି ଫର୍ମରେ ସାଇନ୍ କରିବେ। POA, POI ଓ DOB ପ୍ରମାଣ ସହିତ ସହମତି ପତ୍ରକୁ ପୁଣି ରେଜିଷ୍ଟରଙ୍କ ଦ୍ୱାରା ନିର୍ଦ୍ଧାରିତ ପ୍ରକ୍ରିୟା ଅନୁସାରେ ଜମା କରାଯିବ। ଏ ତ ଭଲ କଥା, କିନ୍ତୁ ଯଦି ଆବଶ୍ୟକ ହୁଏ ଆଧାର ନମ୍ବର ପାଇବା ପରେ ବି ଡାଟାରେ କିଛି ପରିବର୍ତ୍ତନ କରାଯାଇପାରିବ କି? ନିଶ୍ଚୟ,
ଯଦି ନିବାସୀଙ୍କୁ କୌଣସି ଡେମୋଗ୍ରାଫିକ୍ କିମ୍ବା ବାୟୋମେଟ୍ରିକ୍ ଡାଟାକୁ ଅପଡେଟ୍ କରିବାକୁ ପଡ଼େ, ତେବେ ଅପଡେଟ୍ ଏନ୍ରୋଲମେଣ୍ଟ ପ୍ରୋସିଜିଓରେ ଅନୁସରଣ କରାଯାଇପାରିବ। ଏହି ପ୍ରୋସିଜିଓର ନୂଆ ଏନ୍ରୋଲମେଣ୍ଟ ସାଙ୍ଗେ ସମାନ ହେବ। ମୁଁ ଏବେ ସେହି ପ୍ରୋସିଜିଓରକୁ ଏକ୍ସପ୍ଲେନ୍ କରୁଛି। ଏହି ପ୍ରୋସିଜିଓର କ୍ୟାପଚରିଂ ରେସିଡେନ୍ସ ବା ଡେମୋଗ୍ରାଫିକ୍ ଡାଟାରୁ ଆରମ୍ଭ ହୋଇଥାଏ। ଏମିତି କରିବା ପାଇଁ ଆପଣଙ୍କୁ ମେନୁ ବଟନ୍ରେ କ୍ଲିକ୍ କରିବାକୁ ହେବ, ପୁଣି ଲାଇଫ୍ ସାଇକେଲ୍ ଚେଞ୍ଜେସ୍ରେ କ୍ଲିକ୍ କରିବାକୁ ହେବ, ପୁଣି ଆପଣଙ୍କୁ ଅପଡେଟ୍ ରେସିଡେଣ୍ଟ ଇନ୍ଫର୍ମେସନ୍ ବିକଳ୍ପକୁ ଚୟନ କରିବାକୁ ହେବ। ଏଇଠି ପ୍ରଥମ ଷ୍ଟେପ୍ ହେଉଛି ଆଧାର ନମ୍ବର ଏବଂ ବାସିନ୍ଦାଙ୍କର ନାମକୁ ପୂରଣ କରିବାକୁ ହେବ। ଏକଥା ମନେ ରଖିବାକୁ ପଡ଼ିବ କି ଅପଡେଟ୍ ଏନ୍ରୋଲମେଣ୍ଟକୁ ଆରମ୍ଭ କରିବା ପାଇଁ ଆଧାର ନମ୍ବର ଓ ବାସିନ୍ଦାର ନାମ ଆବଶ୍ୟକ। ଏନ୍ପିଆର୍ବି ଗୋଟିଏ ଅନିର୍ବାର୍ଯ୍ୟ କ୍ଷେତ୍ର, କିନ୍ତୁ ଯଦି ଏହା ଉପଲବ୍ଧ ନାହିଁ ତେବେ ଆପଣ ନଟ୍ ଗିଭେନ୍ ଚେକ୍ବକ୍ସକୁ ସିଲେକ୍ଟ କରିପାରିବେ। ଯଦି ବାସିନ୍ଦା ଜଣକ ନବଜାତ ହୋଇଥାଏ ତେବେ ଦୟାକରି ଚେକ୍ବକ୍ସକୁ ଯାଇ ଦ ରେସିଡେଣ୍ଟ ଇଜ୍ ଲେସ୍ ଦେନ୍ 5 ଇୟର୍ସ ଓଲ୍ଡକୁ ଚୟନ କରିବେ। ଯଦି ବାସିନ୍ଦା ନିଜର ବାୟୋମେଟ୍ରିକ୍ ଡାଟା ଅପଡେଟ୍ କରିବା ଦରକାର ତେବେ ଅପଡେଟ୍ ବାୟୋମେଟ୍ରିକ୍ ଡିଟେଲ୍ସର ଚେକ୍ବକ୍ସକୁ ଚୟନ କରନ୍ତୁ। ତା ପରବର୍ତ୍ତୀ ଷ୍ଟେପ୍ରେ ନାମକୁ ସଂଶୋଧନ କରିପାରିବେ। ନାମ ହେଉଛି ଏକ ଜରୁରୀ କ୍ଷେତ୍ର, ଏଇଥିରେ ସଂଶୋଧନର ଆବଶ୍ୟକ ନଥିଲେ ମଧ୍ୟ ତଥାପି ଏହାକୁ ପୂରଣ କରିବାକୁ ହୁଏ। ନାମକୁ ସଂଶୋଧନ କରିବା ପାଇଁ ଅପରେଟରଙ୍କୁ ନ୍ୟୁ ନେମ୍ ଟେକ୍ସଟ ବକ୍ସ ପାଖରେ ଦେଖାଯାଉଥିବା ଏଡିଟ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ହେବ। ଏଇଠି ଗୋଟିଏ ନୂଆ ନାମର ବକ୍ସ ତିଆରି କରିଦେବ। ନାମରେ କୌଣସି ପ୍ରକାର ସଂଶୋଧନ ପାଇଁ କୌଣସି ଏକ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ଯେପରି ଆଇଡେଣ୍ଟିଟି ପ୍ରୁଫ୍ ଅର୍ଥାତ୍ ଭେରିଫିକେସନ୍ ପାଇଁ POI ସହ ନାମର ମେଳ ଖାଇବା ଆବଶ୍ୟକ। ତା ପର ପଦକ୍ଷେପ ବ୍ୟକ୍ତିଗତ ସୂଚନାର ସଂଶୋଧନ। ଏହି ସେକ୍ସନରେ ଜେଣ୍ଡର ଓ ଏଜ୍ କିମ୍ବା ଡେଟ୍ ଅଫ୍ ବର୍ଥର ସଂଶୋଧନ ରହିଛି। ଏଡିଟ୍ ଆଇକନ୍ରୁ କ୍ଲିକ୍ କରି ଏହାକୁ ସଂଶୋଧନ କରାଯାଇପାରିବ, ଯାହା ଏହାର ସମ୍ଭାବିତ ଫିଲ୍ଡକୁ ଏନେବଲ୍ କରିବ। ଅନ୍ୟ ଷ୍ଟେପ୍ରେ ସମ୍ପର୍କ ବିଷୟରେ ସୁଧାର ରହିଛି। ମହଜୁଦ କଣ୍ଟାକ୍ଟ ଡିଟେଲ୍କୁ କଣ୍ଟାକ୍ଟ ସେକ୍ସନରେ ହେଡର୍ ବାର୍ର ଡାହାଣ ଓ ଉପଲବ୍ଧ ଏଡିଟ୍ ଆଇକନ୍ରେ କ୍ଲିକ୍ କରି ଠିକ୍ କରାଯାଇପାରିବ। ଅପରେଟରଙ୍କ ଦ୍ୱାରା ମୋବାଇଲ୍ ଓ ଇମେଲ୍ ଜାଗାରେ ଛାଡ଼ିକରି ଏଡିଟ୍ରେ କ୍ଲିକ୍ କରି କଣ୍ଟାକ୍ଟ ସେକ୍ସନ ଅନ୍ତର୍ଗତ ସମସ୍ତ ଘର ଏନେବଲ୍ ହୋଇଯିବ। ଏହା ଅପରେଟରଙ୍କ ଦ୍ୱାରା ଧ୍ୟାନ ଦିଆଯିବା ଦରକାର କି ସମସ୍ତ ଫିଲ୍ଡ ଠିକ୍ ଭାବରେ ପୂରଣ ହୋଇଛି। ଆଡ୍ରେସ୍ ଫିଲ୍ଡରେ କୌଣସି ଚେଞ୍ଜ ଭେରିଫିକେସନ୍ ପାଇଁ ଆଡ୍ରେସ୍ ପାର୍ଟ ପ୍ରୁଫ୍ ଯେମିତିକି ଏକ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ସହିତ ସମର୍ଥିତ ହେବା ଦରକାର, ଅର୍ଥାତ୍ ଭେରିଫିକେସନ୍ ପାଇଁ POA। ନିବାସୀଙ୍କର ମୋବାଇଲ୍ ନମ୍ବର ଓ ଇମେଲ୍ ଆଇଡିକୁ ସଠିକ୍ କରିବା ପାଇଁ ଅପରେଟରକୁ ଦିଆଯାଇଥିବା ଫିଲ୍ଡ ଏଡିଟ୍ ଆଇକନ୍ ଉପରେ ତାଙ୍କୁ କ୍ଲିକ୍ କରିବାକୁ ହେବ। ଏହି ପେଜ୍ର ଅନ୍ତିମ ଫିଲ୍ଡ ଅର୍ଥାତ୍ ଇନ୍ଫର୍ମେସନ୍ ସେୟାରିଂ ସହମତିକୁ ବାସିନ୍ଦାଙ୍କ ଅନୁରୋଧ ଅନୁସାରେ ସେୟାର କରାଯାଇପାରିବ। ଏନ୍ରୋଲମେଣ୍ଟ ଡାଟାର ଅପଡେଟେସନରେ ଆଗକୁ ରହିଛି ରେଫରେନ୍ସ ପ୍ରଦାନ। ରେଫରେନ୍ସ ବଟନ୍ ଉପରେ କ୍ଲିକ୍ କରିବା ପରେ ସେହି ସମ୍ବନ୍ଧୀୟ ପୃଷ୍ଠା ଖୋଲିଯିବ। ଏହି ପଦକ୍ଷେପରେ ଭେରିଫିକେସନ୍ ପାଇଁ ଠିକ୍ ବା ସଂଶୋଧନ କରାଯାଇଥିବା ଡିଟେଲ୍ସକୁ ଭ୍ୟାଲିଡ୍ ଡକ୍ୟୁମେଣ୍ଟସର ବ୍ୟବସ୍ଥା ରହିଛି। ଡେମୋଗ୍ରାଫିକ୍ ଡିଟେଲ୍ସରେ କୌଣସି ପ୍ରକାର ପରିବର୍ତ୍ତନ ପାଇଁ ଆପଣଙ୍କୁ ମାନ୍ୟତାପ୍ରାପ୍ତ ପ୍ରମାଣପତ୍ର ପରିଚୟପତ୍ର POIର କପି ଓ ବାସିନ୍ଦା ପ୍ରମାଣ ଜମା କରିବାକୁ ହେବ। ଆଇଡେଣ୍ଟିଟି ପ୍ରୁଫ୍ ଓ ଆଡ୍ରେସ୍ ପ୍ରୁଫ୍ ଅନୁସାରେ ଡ୍ରପ୍ ଡାଉନ୍ ବଟନ୍ରେ ଏହି ପ୍ରତ୍ୟେକ ସେକ୍ସନରେ କରାଯାଇଥିବା ସଂଶୋଧନର ଆଧାର ଅନୁସାରେ ଏନେବଲ୍ ହେବ। ଅପରେଟରକୁ ଦିଆଯାଇଥିବା ଡ୍ରପ୍ ଡାଉନ୍ ମେନୁରୁ ସେହି ଡକ୍ୟୁମେଣ୍ଟର ନାମକୁ ଚୟନ କରାଯିବ ଯେମିତିକି ଭେରିଫିକେସନ୍ର ପର୍ପଜ୍ ପାଇଁ ନିବାସୀଙ୍କ ଦ୍ୱାରା ଜମା କରାଗଲା। ଆସନ୍ତା ପେଜ୍ରେ ସମ୍ବନ୍ଧିତ ଡିଟେଲ୍ସ ଫିଲ୍ଡକୁ ପୂରଣ କରନ୍ତୁ। ଏହି ଡିଟେଲ୍ସ ଅନିର୍ବାର୍ଯ୍ୟ। ଯଦି ଏନ୍ରୋଲମେଣ୍ଟ ବାସିନ୍ଦା ନବଜାତ ଅର୍ଥାତ୍ 5 ବର୍ଷରୁ କମ୍ ବୟସର ହୋଇଥାନ୍ତି ଏବଂ ଅନ୍ୟ ବାସିନ୍ଦାଙ୍କ ପାଇଁ ବିକଳ୍ପ ମଧ୍ୟ ରହିଛି। ଜଣେ ନବଜାତ ବାସିନ୍ଦାଙ୍କ ପାଇଁ ଅପରେଟରକୁ ଡ୍ରପ୍ ଡାଉନ୍ ମେନୁ ବଟନ୍ରୁ ସମ୍ବନ୍ଧକୁ ବାଛିବାକୁ ହେବ। ସେହି ନାମକୁ ଓ ଏନ୍ରୋଲମେଣ୍ଟ ଆଇଡି ବା ଆଧାର ନମ୍ବରକୁ
ଚଢ଼ାଇବାକୁ ପଡ଼ିବ। 5 ବର୍ଷ ଓ ତାଠାରୁ ଅଧିକ ବୟସର ନିବାସୀଙ୍କ ପାଇଁ ଯଦି ବିକଳ୍ପ ଭେରିଫାଇ ୟୁଜିଂ ସପୋର୍ଟିଂ ଡକୁମେଣ୍ଟସ୍ ଚୟନ କରାଯାଇଥିବ, ତେବେ ରିଲେଟିଭ୍ ଡିଟେଲ୍ସ ଜାଗାକୁ ଅନିର୍ବାର୍ଯ୍ୟ ନୁହେଁ ଏବଂ ବୈକଳ୍ପିକ ବୋଲି ଧରାଯିବ। 5 ବର୍ଷ ଓ ତାଠାରୁ ଅଧିକ ବୟସର ବାସିନ୍ଦାଙ୍କ ପାଇଁ ଯଦି ବିକଳ୍ପ ଇଣ୍ଟ୍ରୋଡ୍ୟୁସର୍ ସାଲ୍ ଭେରିଫାଏ ଦ ରେସିଡେଣ୍ଟ ଆଇଡେଣ୍ଟିଟି ଆଡ୍ରେସ୍ ବଛାଯାଇଛି, ତେବେ ରିଲେଟିଭ୍ ଡିଟେଲ୍ସକୁ ଅନିର୍ବାର୍ଯ୍ୟ ହେବ ନାହିଁ ବା ବୈକଳ୍ପିକ ହୋଇଯିବ। 5 ବର୍ଷ ବା ତାଠାରୁ ଅଧିକ ବୟସର ନିବାସୀଙ୍କ ପାଇଁ ଯଦି ହେଡ୍ ଅଫ୍ ଫ୍ୟାମିଲି ସାଲ୍ ଭେରିଫାଏ ଦ ରେସିଡେଣ୍ଟ ଆଇଡେଣ୍ଟିଟି ଆଡ୍ରେସ୍ ବିକଳ୍ପ ବଛାଯାଇଥାଏ, ତେବେ ରିଲେଟିଭ୍ ଡିଟେଲ୍ସ ଜାଗାରେ ଏହା ଅନିବାର୍ଯ୍ୟ ହୋଇଯିବ। ଏନ୍ରୋଲମେଣ୍ଟ ଡେଟାର ଅପଡେସନର ଶେଷ ପର୍ଯ୍ୟାୟରେ ରସିଦକୁ ଛପାଯାଏ। ଏନ୍ରୋଲମେଣ୍ଟ ଫର୍ମରେ ପରିବର୍ତ୍ତିତ ଡାଟା ଯୋଡ଼ି ଦିଆଯିବା ପରେ ସେଥିରେ ଦିଆଯାଇଥିବା ଡିଟେଲ୍ ସହିତ ଗୋଟିଏ ସଫଳ ୱିଣ୍ଡୋ ପ୍ରଦର୍ଶିତ ହେବ। ସକ୍ସେସ୍ ମେସେଜ୍, ଏଥିରୁ ଜଣାପଡ଼ିବ ଯେ ଏନ୍ରୋଲମେଣ୍ଟ ଡାଟାରେ ଅପଡେସନ୍ ସଫଳତାପୂର୍ବକ ପୂରା ହୋଇଯାଇଛି। ଏନ୍ରୋଲମେଣ୍ଟ ଆଇଡି, ଏନ୍ରୋଲମେଣ୍ଟ ପୂରା ହେବା ପରେ ଯେଉଁ ଆଇଡି ଜେନେରେଟ୍ ହେଉଛି ତାକୁ ଏନ୍ରୋଲମେଣ୍ଟ ଆଇଡି କୁହାଯାଏ। ଏହା ରସିଦରେ ମଧ୍ୟ ପ୍ରିଣ୍ଟେଡ୍ ହୋଇଥାଏ। ଡିକ୍ଲାରେସନ୍ ଷ୍ଟେଟମେଣ୍ଟର ପ୍ରିଣ୍ଟକୁ ଲୋକାଲ ଲାଙ୍ଗୁଏଜ୍ରେ ଛପାଇବା ପାଇଁ ଏହାକୁ ଚେକ୍ବକ୍ସ ବି ରହିଛି। ରସିଦରେ ଲୋକାଲ ଲାଙ୍ଗୁଏଜ୍ରେ ଡିକ୍ଲାରେସନ୍ ଷ୍ଟେଟମେଣ୍ଟ ପ୍ରିଣ୍ଟ କରିବା ପାଇଁ ସେହି ବକ୍ସକୁ ଚୟନ କରନ୍ତୁ। ଏହି ୱିଣ୍ଡୋ ତଳେ 3ଟି ବଟନ୍ ଡିସ୍ପ୍ଲେ ହେଉଥିବ, ତାକୁ ପ୍ରୟୋଗ କରି ଏନ୍ରୋଲମେଣ୍ଟ ରସିଦକୁ ଛପାଇବା ପାଇଁ, ଡକୁମେଣ୍ଟକୁ ଆଟାଚ୍ କରିବା ପାଇଁ, ପୁଣି ଅନ୍ୟ ନାମାଙ୍କନକୁ ଯିବା ପାଇଁ କରାଯାଏ। ସର୍ଭିସ୍ ଡେଲିଭରି ସମୟରେ ଆଧାର କିଭଳି ଭାବରେ ବ୍ୟବହାର କରାଯାଇପାରିବ? ଆଧାର ସିଡିଂ ଏମିତି ଗୋଟିଏ ପ୍ରକ୍ରିୟା ଯାହାଦ୍ୱାରା ବାସିନ୍ଦାଙ୍କର ୟୁଆଇଡି ଠିକ୍ ଭାବରେ ସେବା ପ୍ରଦାତାର ସେବା ବିତରଣ ବା ଡେଲିଭରି ଡାଟାବେସ୍ରେ ଆଧାର ଦ୍ୱାରା ପ୍ରମାଣୀକରଣକୁ ଜାରି କରିବା ପାଇଁ ଯୋଡ଼ାଯାଏ। ମୋ ଆଧାରକୁ କିଭଳି ଭାବରେ SBI ବ୍ୟାଙ୍କ ଖାତା ସହିତ ଯୋଡ଼ାଯାଇପାରିବ? ଏଥିପାଇଁ ଆପଣଙ୍କୁ SBI ଇଣ୍ଟରନେଟ୍ ବ୍ୟାଙ୍କିଂ ପୋର୍ଟାଲ www.onlinesbi.com ଯିବାକୁ ହେବ। ତାପରେ ମାଇ ଆକାଉଣ୍ଟ ତଳେ ଲିଙ୍କ୍ ୟୋର୍ ଆଧାର ନମ୍ବରକୁ ଯିବେ। ତାପରେ ଆକାଉଣ୍ଟ ନମ୍ବରକୁ ବାଛିବେ, ଆଧାର ନମ୍ବରକୁ ଲେଖିବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିବେ। ପୁଣି ମାନଚିତ୍ରଣ ବା ମ୍ୟାପିଂର ଏହି ସ୍ଥିତିର ପରାମର୍ଶରେ ଗ୍ରାହକଙ୍କୁ ତାଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ଦିଆଯିବ। ଆପଣ ନିଜର ଏଟିଏମ୍ ଚ୍ୟାନେଲରେ ଯେକୌଣସି ଏଟିଏମ୍କୁ ପ୍ରୟୋଗ କରି ନିଜର ବ୍ୟାଙ୍କ ଖାତା ସହିତ ନିଜ ଆଧାରକୁ ଯୋଡ଼ିପାରିବେ। ଏଥିପାଇଁ ପ୍ରଥମେ ନିଜର ଏଟିଏମ୍ କାର୍ଡ ସ୍ୱାଇପ୍ କରନ୍ତୁ ଏବଂ ନିଜର ପିନ୍ ନମ୍ବର ଏଣ୍ଟର କରନ୍ତୁ। ପୁଣି ମେନୁ ସର୍ଭିସ୍ ରେଜିଷ୍ଟ୍ରେସନକୁ ବାଛିବେ। ତାପରେ ଆଧାର ରେଜିଷ୍ଟ୍ରେସନ ବା ପଞ୍ଜୀକରଣକୁ ବାଛିବେ। ତାପରେ ଖାତାର ପ୍ରକାର ଓ ନିଜ ଆଧାର ନମ୍ବରକୁ ଚଢ଼ାଇବେ। ଆମେ କ'ଣ ନିଜର ଆଧାରକୁ ମୋବାଇଲ ଫୋନରେ ବି ଯୋଡ଼ି ଦେଇପାରିବା? ହଁ, ନିଶ୍ଚୟ। ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ 567676 ଏହିପରି SMS କରନ୍ତୁ, UID ସ୍ପେସ୍ ଆଧାର ନମ୍ବର ସ୍ପେସ୍ ଆକାଉଣ୍ଟ ନମ୍ବର। ଯଦି ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର୍ଡ ହୋଇନଥାଏ କିମ୍ବା ଯଦି ଆପଣଙ୍କ ଆଧାର ଆପଣଙ୍କ ଖାତା ସହିତ ପୂର୍ବରୁ ଯୋଡ଼ା ହୋଇନଥାଏ, ତେବେ ଆପଣଙ୍କୁ SMSରେ ଜବାବ ମିଳିବ। ଯଦି ଆପଣଙ୍କ ମୋବାଇଲ ନମ୍ବର ବ୍ୟାଙ୍କ ସହିତ ରେଜିଷ୍ଟର୍ଡ ହୋଇଥାଏ, ତେବେ ଆପଣଙ୍କ ରିକ୍ୱେଷ୍ଟର କନ୍ଫର୍ମେସନ୍ SMS ଦ୍ୱାରା ମିଳିଯିବ। ପୁଣି ଆପଣଙ୍କ ଆଧାର ନମ୍ବର UIDAI ସହିତ ବ୍ୟାଙ୍କ ଦ୍ୱାରା ଯାଞ୍ଚ କରାଯିବ। ଯଦି ଯାଞ୍ଚରେ ଅସଫଳ ହେଲା, ତେବେ ଉପଭୋକ୍ତାଙ୍କୁ ଗୋଟିଏ SMS ପଠାଯିବ କି ତାଙ୍କୁ SBI ଶାଖାରେ ନିଜର ଆଧାର ନମ୍ବର ବା ଇ ଆଧାର ସହିତ ସମ୍ପର୍କ କରିବେ। ଆମେ ଆଧାରକୁ ବ୍ୟାଙ୍କର ବ୍ରାଞ୍ଚ ସହିତ କେମିତି ଲିଙ୍କ କରିପାରିବୁ? ଯେକୌଣସି SBI ଶାଖାରେ ଆଧାର ନମ୍ବର ବା ଇ ଆଧାରର କପି ନେଇଯିବେ। ବ୍ୟାଙ୍କ ଶାଖାରେ ଆଧାର କାର୍ଡର ଜେରକ୍ସ କପି ସହିତ ଅନୁରୋଧ ପତ୍ରକୁ ମଧ୍ୟ ଜମା କରିବାକୁ ହେବ।
ଜରୁରୀ ଯାଞ୍ଚ ପରେ ବ୍ୟାଙ୍କ ଶାଖା ଦ୍ୱାରା ଲିଙ୍କ କରାଯାଏ। ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଏହି ପ୍ରକ୍ରିୟାରେ ସୂଚନା SMS ମାଧ୍ୟମରେ ଦିଆଯାଏ।